ସମସ୍ତ ନମସ୍କାର। ଚାଲନ୍ତୁ ଆଉ ଥରେ ଆମେ ମାଥି ପୁସ୍ତକ ଏକ ପର୍ବକୁ କ୍ରମଣୟ କରିବା। ମାଥି ପୁସ୍ତକ ଏକ ପର୍ବ 18 ପଦରୁ 24 ପଦ ଯାଏ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା। ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ଆଉ ପ୍ରଥମ ଅଧିବେଶନରେ ସମସ୍ତେ ବେଶ ଭଲରେ ବାକ୍ୟ ଶୁଣିଲେ। ଆଜି ମୁଁ ଆଉ ଥରେ ବାକ୍ୟକୁ ନେଇକି କ୍ରମଣୟ କରିବି। ଆଉ ଯେତେବେଳେ ଆମେ ଆଜି ଯୋସେଫର ଜୀବନକୁ ନେଇକି ଆମେ ଚିନ୍ତା କରୁଛୁ, ଆଉ ଯୋସେଫର ହୃଦୟ କେମିତି ଥିଲା, ତାର କି ପ୍ରକାର ଭାବରେ ସେ ଚିନ୍ତା କରୁଥିଲେ, ଆଉ ଯୋସେଫ କେମିତି ନିଜକୁ ଅସ୍ୱୀକାର କରିକି ପରବର୍ତ୍ତୀ ସମୟରେ ସେ ମରିୟମକୁ ଗ୍ରହଣ କରୁଅଛନ୍ତି, ତ ସେ ବିଷୟକୁ ନେଇ ଆମେ କଣ୍ଟିନ୍ୟୁସଲି କଥା ହେଉଛୁ। ତ ମୁଁ ଆଶା କରେ ଆପଣମାନେ ଲେଖନ୍ତୁ, ଠିକ୍ ଅଛି କି? ଲେଖନ୍ତୁ ଆଉ ପଏଣ୍ଟ ଆଉଟ୍ କରନ୍ତୁ। ଆଉ ସେଟାକୁ ଯେତେବେଳେ ଆପଣମାନେ ଘରେ ଯିବେ ସେଟାକୁ ବାର ପଢ଼ିକି ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ ହେଉଛି ବାଇବଲରେ ଗୋଟେ ସୂଚୀ ପଶୁ ପରି। ଆଉ ସୂଚୀ ପଶୁ ସଦାବେଳେ ପାକଳି କରିଥାଏ। ଆଉ ସେ ବିଭକ୍ତ ଖୁରାର ଅର୍ଥ ହେଉଛି ସେ ପ୍ରତ୍ୟେକ ବିଷୟକୁ ଅଲଗା କରିପାରେ। ଆଉ ପାକୁଳି କରିବାଟା ହେଉଛି ସେ ଯାହା ଖାଇଥିବ ସେଇଟା କାଢ଼ିବ, ଆହୁରି ସେ ପାକୁଳି କରିକି ଆଉଥରେ ଯେଉଁଟା ଦରକାର ସେଇଟା ଭିତରକୁ ନେଉଛି, ଆଉ ଯେଉଁଟା ଅଦରକାରୀ ବିଷୟ ସେଇଟା ବାହାର କରୁଛି। ସେଥିପାଇଁ ବେଳେବେଳେ ଆପଣମାନେ ଦେଖିଥିବେ ଯେତେବେଳେ ଆମ୍ବ ପିରିୟଡ଼ ହେବ, ଆମ୍ବ ସିଜନ୍ ଯେତେବେଳେ ଆସିବ, ସେଠି ଅନେକ ଗାଈମାନେ ଥିବେ, ବଳଦ ଥିବେ, ଯେଉଁମାନେ କି ଆମ୍ବ ପ୍ରକୃତରେ ଟାଙ୍କୁ ସହିତ ଖାଇଥାନ୍ତି, ହଁ କି ନାହିଁ? ଟାଙ୍କୁ ସହିତ ଖାଇଥାନ୍ତି। କିନ୍ତୁ ସନ୍ଧ୍ୟା ହେଲା ପରେ ସେମାନେ ଗୁହାଳ ଭିତରେ ଦେଖିବେ ସେମାନେ ପାକୁଳି କରୁଥିବେ, ଭିତରୁ କାଢ଼ିବେ, ଏମିତି ଚୁବଉଥିବେ। ଆଉ ସକାଳେ ଯେତେବେଳେ ଆପଣ ସେ ଗୁହାଳକୁ ଯାଇକି ଦେଖିବେ ସେଠି ଟାଙ୍କୁ ପଡ଼ିଥିବ। ତ ମୁଁ ବେଳେବେଳେ ସେ ବିଷୟକୁ ନେଇକି ସାନବେଳେ ବହୁତ ଚିନ୍ତା କରୁଥିଲି, ଏଇଟା ଗାଈମାନେ ଟାଙ୍କୁ ଖାଉଛନ୍ତି, ଟାଙ୍କୁ ହଗୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ସେମାନେ ସେଇଟା ହଗୁନାହାନ୍ତି, କିନ୍ତୁ ବାନ୍ତି କରୁଛନ୍ତି ସେଟା ଟାଙ୍କୁ। ଆମ୍ବ ଟାଙ୍କୁ ବୋଲି ବୁଝିଲ ନା ନାଇଁ? ଆମ୍ବରେ ଟାଙ୍କୁ ଗୋଟେ ଅଛି କି ନାଇଁ, ତାର ଭିତରେ ମଞ୍ଜି, ଆମ ଆଡେ ଟାଙ୍କୁ କୁହନ୍ତି। ସେଥିପାଇଁ ମୁଁ ଫାଷ୍ଟ ଏକା ପଚାରିଲି ମୋର କିଏ ବୁଝିପାରୁଛ କି ନାଇଁ। ଯେତେ ମୁଁ କନ୍ଧମାଳ ଲୋକ, ସେଥିପାଇଁ ମୋର ଲୋକାଲ ଲାଙ୍ଗୁଏଜ ଯାହା ହେଲେ ବି ବାହାରିବ ସେଠି। ଟାଙ୍କୁ ନା, ଆମର ସେପଟେ ଟାଙ୍କୁ କୁହନ୍ତି। ହଉ ଠିକ ଅଛି, ଏପଟେ କଣ କହୁଛନ୍ତି? ଟାକୁଆ। ଆଉ କିଛି ଡିଫରେଣ୍ଟ ନାହିଁ, ଟିକେ ଅଲଗା, ଖାଲି ଜଷ୍ଟ ଟିକେ ବଦଳି ଯାଉଛି ନାଇଁ। ହଉ, ତ ସୂଚୀ ପଶୁ ହେଉଛି ସେ ପ୍ରକାର ଜୀବନ ପ୍ରଭୃତିରେ ବଞ୍ଚିବ। ସେଥିପାଇଁ ଧାର୍ମିକ ମାନଙ୍କର ଜୀବନରେ ସେମାନେ ଚିନ୍ତା କରିଥାନ୍ତି, ଆଉ କୋଉଟା ଆକ୍ଚୁଆଲି ପ୍ରଭୁଙ୍କର ହୃଦୟ, କୋଉଟା ପ୍ରଭୁଙ୍କର ହୃଦୟ ନାହିଁ, କୋଉଟା ପ୍ରଭୁ ଦଉଛନ୍ତି ବାକି, କୋଉଟା ଶୈତାନ ଚିନ୍ତା ଦଉଛି। ଆଉ ସେ ପ୍ରକାର ବିଷୟକୁ ସେମାନେ ଅଲଗା କରିକି ଜୀବନ ପ୍ରଭୃତିରେ ବଞ୍ଚିଥାନ୍ତି।
ପିଲାମାନେ କିଛି ପାଟି କରା କରି ହବ ନାହିଁ, କଥାବାର୍ତ୍ତା ହବ ନାହିଁ। ସୁନା ପିଲାମାନଙ୍କ ପରି ଚୁପନା ବସିକି ଦେଖ, ଠିକ ଅଛି ହେଲା କି? ମୋବାଇଲ ଖୁଡଖାଡ ହେବ ନାହିଁ, ଅଯଥା ଏଇଟା ସେଟା ଉଲ୍ଟା ଉଲ୍ଟି କରିବ ନାହିଁ, ଭଲସେ ଧ୍ୟାନରେ ଶୁଣିବ, ଠିକ ଅଛି? ଯିଏ ଶୁଣିବନି ତାକୁ ମୁଁ ଆଜି ରଖିବି, ଆଉ ଯିଏ ଶୁଣିବ ତାକୁ ଘରକୁ ପଠେଇବି, ବାପା ବାବାଙ୍କ ସହିତ ଯିବ, ସେ ଶୁଣିବ କି ନାଇଁ? ହଁ, ଠିକ ଅଛି। ତ ଆଜି ମୁଁ ଯେତେବେଳେ ଚିନ୍ତା କରୁଛି ଯୋସେଫ ଜୀବନକୁ ନେଇକି, ତ ଯୋସେଫ ଜଣେ ଲୋକ ଉପକାର ବ୍ୟକ୍ତି ଥିଲେ। ଯୋସେଫ ବି ଜଣେ ଗୋଟେ ମନୁଷ୍ୟ, ଆଉ ଯୋସେଫ ପାଖରେ ମଧ୍ୟ ଗୋଟେ ମନୁଷ୍ୟ ଭାବରେ ବିଚାର କରିବା ଗୋଟେ ଚିନ୍ତା ବି ଅଛି, ତାର ନିଜର ମଧ୍ୟ ଗୋଟେ ଦୁନିଆ ଅଛି। ସେଥିପାଇଁ ଦିନେ ଯେତେବେଳେ ମରିୟମକୁ ଆଉ ଯୋସେଫଙ୍କର ବିବାହ ହେବା ପାଇଁ ନିର୍ବନ୍ଧ ପ୍ରଭୁତ୍ୱରେ ଠିକ ହେଲା, ନିର୍ବନ୍ଧ ହେଲା। ତ ନିର୍ବନ୍ଧ ହେଲା ପରେ ପରବର୍ତ୍ତୀ ସମୟରେ କଣ ବାହାଘର ଆକା ହେବାର ଅଛି, ହଁ କି ନାଇଁ? ତ ନିର୍ବନ୍ଧ ସରିଲା ମାନେ ସେଟା ହଉଛି ବାହାଘର ଠିକ ହେଇଗଲା, ଆଉ ପରେ ଆଉ କିଛି ଚିନ୍ତା କରବାର ନାହିଁ, ଖାଲି ବାହାଘର ପାଇଁ ଚିନ୍ତା କରବାର ଅଛି। କିନ୍ତୁ ହଠାତରେ କଣ ହେଲା, ଯୋସେଫ ଦେଖିଲେ ମରିୟମ ପ୍ରଭୁତ୍ୱରେ ଗର୍ଭବତୀ ଅଛି। ତ ମରିୟମ ଯେତେବେଳେ ଗର୍ଭବତୀ ଅଛି, ଯୋସେଫ ଜାଣିନାହିଁ କି ଯୋସେଫ ମରିୟମକୁ ମିଶି ନାହିଁ, କି ମରିୟମ ପାଖରେ ମଧ୍ୟ ଯାଇନାହିଁ, କିନ୍ତୁ ସେ ଶୁଣିବାକୁ ପାଇଲେ ଯେ ମରିୟମ ପ୍ରଭୁତ୍ୱରେ ଗର୍ଭବତୀ ଅଛି। ଯୋସେଫ ପ୍ରଭୁତ୍ୱରେ କୋଉ ପ୍ରକାର ହୃଦୟ ଆସିଥିବ, ଆରେ ଏ ପ୍ରକାର ସ୍ତ୍ରୀକୁ ମୁଁ କେମିତି ପ୍ରଭୁତ୍ୱରେ ଗ୍ରହଣ କରିବି, ମୋର ସାହି ଲୋକ କଣ କହିବେ, ମୋର ପଡୋଶୀ କଣ କହିବ, ଗାଁ ଲୋକ ମତେ କଣ କଥା ହେବେ। ତ ଏ ପ୍ରକାର ସ୍ତ୍ରୀକୁ ମୁଁ ଗ୍ରହଣ କରିବା ଦ୍ୱାରା ସତରେ ମୁଁ କଣ ଗାଁରେ ସମ୍ମାନ ପାଇବି କି, ମତେ କଣ ଲୋକ ପ୍ରକୃତରେ ମାନିବେ କି, ତ ଲୋକଙ୍କ ଦୃଷ୍ଟିରେ ମୋ ବିଷୟରେ କଣ। ତ ଯୋସେଫର ଜୀବନକୁ ଦେଖିଲେ ଏ ପ୍ରକାର ଦୁନିଆ ଗୋଟେ ଥିବା ଯୋଗୁଁ ସେ ଦିନେ ମରିୟମକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସେଠି ଯେତେବେଳେ ଯୋସେଫ ଶୋଇଲେ, ଏ ସ୍ୱପ୍ନ ଦେଖିଲେ, ସ୍ୱପ୍ନ ଦ୍ୱାରା ପ୍ରଭୁଙ୍କର ଦୂତମାନେ ୟାକୁ ଚେତନା ଦେଲେ। କଣ ବୋଲି ଚେତନା ଦେଉଛନ୍ତି, 19 ପଦ ଦେଖନ୍ତୁ। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରି ଗୋପନରେ ତାଙ୍କ ପରିତ୍ୟାଗ କରିବାକୁ ସ୍ଥିର କଲେ। ତ ବର୍ତ୍ତମାନ ଯୋସେଫ କଣ କରିଛନ୍ତି, ଗୋପନରେ ପରିତ୍ୟାଗ କରିବା ପାଇଁ ସ୍ଥିର କରିଛନ୍ତି, ମାନେ ୟାକୁ ଆଉ ରଖି ହବନି, ଗ୍ରହଣ କରିହବନି। କିନ୍ତୁ 20 ପଦରେ ଦେଖିଲେ, କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ତ ପ୍ରଭୁଙ୍କର ଦୂତ ମାନେ କଣ ଦେଲେ, କଣ କହିଲେ, କାହିଁକି ଏତେ ଚିନ୍ତା କରୁଛୁ, କଣ ପାଇଁ ଭୟ କରୁଛୁ? ତ ଯୋସେଫ ପାଖରେ ଭୟ କରିବାର ବିଷୟ ଯଦି ଅଛି, ଯୋସେଫ କାହାକୁ ଭୟ କରୁଥିବ? ଯୋସେଫ କଣ ପ୍ରଭୁଙ୍କୁ ଭୟ କରୁଥିବ କି? ନା, ଯୋସେଫ ପ୍ରକୃତରେ ନିଜ ପାଖରେ ଥିବା ଲୋକମାନଙ୍କୁ ଭୟ କରୁଥିବ। ଯଦି ଚିନ୍ତା କରିବା, ଯୋସେଫ କଣ ତାର ବାପା ମାଙ୍କୁ ଭୟ କରୁନଥିବ କି? ଯଦି ବାପା ମା ଯଦି ଜାଣିବେ ମରିୟମ ଗର୍ଭବତୀ ଅଛି, ହେଲେ ଯୋସେଫ ଯଦି ମୁଁ ଯଦି ଏଇଟା ମରିୟମକୁ ଗ୍ରହଣ କରିବି, ଏ ବାପା ମା ମତେ କଣ କହିବେ? ନିହାତି ପୂର୍ବରୁ ସମ୍ପର୍କ ଥିଲା, ସେଥିପାଇଁ କିଛି ନ କହିକି ଆଣିଲା। ତ ଯଦି ଚିନ୍ତା କରିବା ଆମେ, ଯଦି ସାଂସାରିକ ଭାବ ଅନୁସାରେ, ଯଦି ତ ଯୋସେଫ ପାଖରେ ପ୍ରକାର ଚିନ୍ତା କାମ କରୁଛି ନା କରୁନି? ଏତେ ଯୋସେଫକୁ ଦେଖିଲେ ସେ କଣ ସ୍ଥିର କରିଛି, ନାଇଁ ଗ୍ରହଣ କରୁନି, ନାହିଁ ଧୀରେ ସାଇଡ ହେବା ଦରକାର ବୋଲି ଭାବୁଛି। କିନ୍ତୁ ଦୂତମାନେ ପ୍ରଭୁତ୍ୱରେ ସ୍ୱପ୍ନ ଦ୍ୱାରା ତାଙ୍କୁ ଦର୍ଶନ ଦେଲେ, କହିଲେ ତୁ ମରିୟମକୁ ଗ୍ରହଣ କରିବା ପାଇଁ ଭୟ କର ନା, ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛି। ତ ଯୋସେଫ ସେ ସମୟରେ ଜାଣିଲେ ଏ ଯୋଉ ମରିୟମ ଯୋଉ ଗର୍ଭବତୀ ହୋଇଛି, ଏଟା ସାଧାରଣ ଗର୍ଭବତୀ ନାହିଁ, ପ୍ରଭୁଙ୍କ ଦ୍ୱାରା ଗର୍ଭବତୀ, ପ୍ରଭୁ ୟାକୁ ଗର୍ଭବତୀ ଦେଇଛନ୍ତି, ପ୍ରଭୁ ଗର୍ଭବତୀ କରେଇଛନ୍ତି। ତ ସେ ସମୟରେ ଯୋସେଫ ନେଇକି ମରିୟମକୁ ବେଶୀ ସହଜରେ ଗ୍ରହଣ କରୁଛନ୍ତି। ସେଥିପାଇଁ ବାଇବଲରେ ଯଦି ଆମେ ଦେଖିବା, ଆମମାନଙ୍କର ହୃଦୟ ମଧ୍ୟ ନାହିଁ କି ସେ ଯୋସେଫ ପରି ଅନେକ ସମୟରେ ପ୍ରଭୁତ୍ୱରେ ଥାଏ। ବେଳେବେଳେ ଆମେ ବାକ୍ୟକୁ ଶୁଣିଲେ ଆମକୁ ଗ୍ରହଣ କରିବା ପାଇଁ ପସନ୍ଦ ଲାଗେ, ବେଳେବେଳେ ଆମକୁ ଅସ୍ୱୀକାର କରିବା ପାଇଁ ଇଚ୍ଛା ଲାଗେ, ହଁ କି ନାଇଁ? ସେଥିପାଇଁ ମୁଁ ଆଜି କାହିଁକି ମୋର ଜୀବନକୁ ଆରମ୍ଭରୁ ପ୍ରଭୁତ୍ୱରେ କହୁଛି, ମୁଁ ଆକ୍ଚୁଆଲି ପସନ୍ଦ କରୁନଥିଲି ଖ୍ରୀଷ୍ଟିଆନ ହେବା ପାଇଁ। କାହିଁକି? ଯେହେତୁ ମୁଁ ଆର୍ଯ୍ୟ ସମାଜରେ ଥିଲି, ଆର୍ଯ୍ୟ ସମାଜର ନିୟମ ଅନୁସାରେ ପ୍ରଭୁତ୍ୱରେ ବଞ୍ଚୁଥିଲି,
ନୈତିକ ଶିକ୍ଷା ମୁଁ ପ୍ରକୃତିରେ ପାଇଥିଲି। ଭଲ କାମ କର, ଭଲ ମଣିଷ ହବ, ଭଲ ଚେଷ୍ଟା କର। ସେଥିପାଇଁ ମୁଁ ସଦାବେଳେ ଭଲ ପ୍ରକୃତିରେ କରିବା ପାଇଁ ଚାହୁଁଥିଲି। ମୋର ହୃଦୟରେ ନାହିଁ କି ସବୁଠୁ ଘୃଣାର ବିଷୟ କ'ଣ ଥିଲା ଜାଣିଛନ୍ତି? ଖ୍ରୀଷ୍ଟିଆନ ହେବାଟା, ଯୀଶୁଙ୍କୁ ଗ୍ରହଣ କରିବା। ସେଥିପାଇଁ 2008-9 ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦଙ୍ଗା କରିଥିଲୁ। ମୁଁ ସାଧାରଣ ଲୋକ ନାହିଁ, ମୁଁ ଦଙ୍ଗାକାରୀ। ମୁଁ ହିନ୍ଦୁ ଥିଲି ସେତେବେଳେ। ଆମେ ଖ୍ରୀଷ୍ଟିଆନ ଲୋକ ପ୍ରକୃତିରେ ଘର ପୋଡ଼େଇ ଦେଇଥିଲୁ, ତାଙ୍କର ଘର ପ୍ରକୃତିରେ ଭାଙ୍ଗି ଦେଇଥିଲୁ। ତ ଏ ପ୍ରକାର ପ୍ରକୃତିରେ କର୍ମ କରିବା ବ୍ୟକ୍ତି ଥିଲି ମୁଁ। କିନ୍ତୁ 2008-9 ବିତିଗଲା। 2010 ମସିହାରେ କର୍ଫ୍ୟୁ ପ୍ରକୃତିରେ ଜାରି ହେଲା। 144 ଧାରା ଜାରି ହେଲା। 144 ଧାରା ଜାରି ହେଲା ମାନେ ପୁଲିସ କାହାକୁ ଛାଡ଼ିବନି, ସବୁକୁ ଆରେଷ୍ଟ କର। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ। 18 ବର୍ଷରୁ 15 ବର୍ଷ ଯେତିକି ସବୁ ଭେଟ ହେଉଥିଲା ସବୁକୁ ଥାନା, ଚାଲ ଯୋଉଠି ଦେଖିଲେ। ଆଉ ବେଳେ ବେଳେ କ'ଣ ହଉଥିଲା ଜାଣିଛନ୍ତି? ପୁଲିସ ନେଇକି ରାତି ଅଧରେ ଆଇବୁ, 2ଟାରେ, 1ଘଣ୍ଟାରେ, 12ଟାରେ ଆଉ ଘରେ ପଶିକି ଯଦି ତାର ନାଁ ଯଦି ଟିକେ ମାନେ ଆଗରେ ଅଛି ହେଲେ ତାକୁ ଉଠେଇକି ଜେଲ ପୁରା ହଉଥିଲା। ସେତେ ମୁଁ ନାଇଁକି ପରବର୍ତ୍ତୀ ସମୟରେ ବେଶୀ ଡରିଗଲି। ଆରେ ଏମିତି ଆମେ କରିବା କଥା ତ କରିଦେଲୁ, ଦଙ୍ଗା ଫଙ୍ଗା ହେଲା, କିନ୍ତୁ ଏବେ ବଞ୍ଚିବାଟା ବେଶୀ କଷ୍ଟ, ଡିଫିକଲ୍ଟ। ସେଥିପାଇଁ ଆମ ସାହି ସାରା ଯେତେ ସବୁ ପ୍ରକୃତିରେ ଆମେ ୟୁଥ୍ ମାନେ ଥିଲୁ, ବୟସ୍କ ଲୋକ, ଆମର ଭାଇ ମାନେ, ବାପା ମା ମାନେ, ଅଜା ମାନେ ଥିଲେ, କି ଆମର ବଡ଼ ବାପା ମାନେ ଥିଲେ, ଆମେ ସମସ୍ତେ କ'ଣ କଲୁ ଜାଣିଛନ୍ତି? ଗୋଟେ ଦିନ ଖାଇବାଟା, ଡାଲି, ଡେକ୍ଚି ପତ୍ର ସବୁ ଧରିକି ଆମେ ନାଇକି ଜଙ୍ଗଲରେ ଯାଇକି ରହିଲୁ। ତ କେତେ ମାସ ରହିଲୁ ଜାଣିଛନ୍ତି? 2 ମାସ ରହିଲୁ। ହେଲେ ଜଙ୍ଗଲରେ ଯେତେବେଳେ ରହୁଛୁ, ଟିକେ ଗାଡ଼ି ଯଦି ସାଉଣ୍ଡ ହେଲା ଏମିତି ଧାଉଁଥିଲୁ କୁଆଡ଼େ ନା କୁଆଡ଼େ। ଆଇଲେ ପୁଲିସ ମାନେ, କିଏ ଯଦି କହିଲେ ପୁଲିସ ମାନେ ଆଇଲେ ଧାଉ, ଟିକେ ଧାଉ ବୋଲେ ପୁରା ଜଙ୍ଗଲ କରୁଛୁ। ହେଲେ କେତେ ଦିନ ଲୁଚୁ? ଘରକୁ ଆଇବାର ନାହିଁ, ଘରେ ଶୋଇବାକୁ ହଉନାହିଁ। ଖାଲି ସ୍ତ୍ରୀ ଲୋକମାନେ, ଛୋଟ ଛୋଟ ପିଲାମାନଙ୍କୁ ପ୍ରକୃତିରେ ଧରିକି ଘରେ ସ୍ତ୍ରୀ ଲୋକମାନେ ପ୍ରକୃତିରେ ରହୁଥିଲେ। ତ ଏ ପ୍ରକାର ବିଷୟ ମୁଁ ପରେ ନାଇଁକି ବେଶୀ ଡରିଗଲି। ଏମିତି ଏକା ଯଦି ହବ କହିଲେ କେବେ ନା କେବେ ମୋତେ ପୁଲିସ ଉଠେଇକି ନେବ। ଆଉ ଯେହେତୁ ଆମେ ପ୍ରକୃତିରେ ଦଙ୍ଗା କରିଛୁ, ସବୁ ହିନ୍ଦୁ ଲୋକ ମିଶିକି ସବୁ ଖ୍ରୀଷ୍ଟିଆନ ଲୋକକୁ ଦଙ୍ଗା କରିଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ପୁଲିସ ପ୍ରୋଟେକ୍ସନ୍ ଦେଉଛି, ସେମାନେ କ୍ୟାମ୍ପ ରହୁଛନ୍ତି ସୁରକ୍ଷିତ ଭାବରେ, କିନ୍ତୁ ଆମର ଲାଇଫ୍ ସୁରକ୍ଷିତ ନାହିଁ। ଦଙ୍ଗା କରିବାଟା ସହଜ ଥିଲା, କିନ୍ତୁ ଏବେ ବଞ୍ଚିବାଟା ସହଜ ନାହିଁ। ସେଥିପାଇଁ 2010ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଇକି କେରଳ ଗଲି। କାହିଁକି ଗଲି ଜାଣିଛନ୍ତି? ଲୁଚିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲି ମୋର କିଛି ନାଁ ନଥିଲା। ମୋତେ ମୋ ନାଁରେ କିଛି କେସ୍ ବି ହେଲା ନାହିଁ। ଯେତେ ମୁଁ ଆକ୍ଚୁଆଲି ପ୍ରାକ୍ଟିକାଲ ଯାଇକି ଘର କାହାର ଭାଙ୍ଗିନି, କିନ୍ତୁ ମୁଁ କେମିତି କାମ କରୁଥିଲି? ତମେ ସିଆଡ଼େ ଯାଅ, ତାର ଘର ଭାଙ୍ଗ, ଏମିତି କର, ସେମିତି କର। ଯେହେତୁ ମୁଁ ଆର୍ଯ୍ୟ ସମାଜରେ ପ୍ରକୃତିରେ କାମ କରୁଥିଲି, ତ ସେଥିପାଇଁ ମୁଁ ଖ୍ରୀଷ୍ଟିଆନକୁ ବେଶୀ ଘୃଣା କରୁଥିଲି। କାହିଁକି? ଖ୍ରୀଷ୍ଟିଆନ ହେଉଛି ଏଇଟା ଭାରତର ଧର୍ମ ନାହିଁ, ଏଇଟା ହେଉଛି ଫରେନ୍ ଧର୍ମ। ଆଉ ଆମେ ଯେହେତୁ ଭାରତରେ ରହୁଛୁ, ଭାରତ ହେଉଛି ହିନ୍ଦୁସ୍ତାନ ମାନେ ହିନ୍ଦୁ ଧର୍ମ ରହିବା ଦରକାର। ସେଥିପାଇଁ ମୋ ପାଖରେ ଏ ପ୍ରକାର ଗୋଟେ ଚିନ୍ତା ଥିଲା। ସେଥିପାଇଁ ଏଇଟା କାହିଁକି ଆମେ ବିଦେଶ ଧର୍ମକୁ କାହିଁକି ଗ୍ରହଣ କରୁ? ଆମର ନିଜର ଅନ୍ ଧର୍ମ ଅଛି, ସେଟା ହେଉଛି ହିନ୍ଦୁ ଧର୍ମ। ଏ ପ୍ରକାର ଚିନ୍ତା ମୋ ପାଖରେ ଥିଲା। କିନ୍ତୁ 2012 ମସିହାରେ ଯେତେବେଳେ ବାକ୍ୟକୁ ଶୁଣିଲି, ଆଉ ମୁଁ ଯେତେବେଳେ ଶୁଣିଲି, ତ ଦିନେ ଯୋସେଫ ମଧ୍ୟ ପ୍ରକୃତିରେ ଏ ପ୍ରକାର ଭାବରେ ମରିୟମକୁ ଗ୍ରହଣ କରିବା ପାଇଁ ସେ ମାନେ ଗୋପନରେ ସ୍ଥିର କରିଥିଲେ। କିନ୍ତୁ ଯୋସେଫକୁ କିଏ ପ୍ରକୃତିରେ ଚେତନା ଦେଲା? ଦୂତମାନେ ସ୍ୱପ୍ନ ଦ୍ୱାରା ଦର୍ଶନ ଦେଲେ। ତ ସେ ସମୟରେ ଯୋସେଫ ନେଇକି ନିଜର ଚିନ୍ତାକୁ କାଢୁଛନ୍ତି, ନିଜର ଭାବନାକୁ କାଢୁଛନ୍ତି, ନିଜର ଦୃଷ୍ଟିକୋଣକୁ କାଢୁଛନ୍ତି। ଆଉ ସିଧାସଳଖ ମରିୟମକୁ ଯେତେବେଳେ ଗ୍ରହଣ କରୁଛନ୍ତି, ସେ ସମୟରେ ଯୀଶୁଖ୍ରୀଷ୍ଟ ଜଗତରେ ଗୋଟେ ତ୍ରାଣକର୍ତ୍ତା ଭାବରେ, ଉଦ୍ଧାରକର୍ତ୍ତା ଭାବରେ ଜନ୍ମଗ୍ରହଣ କରୁଛନ୍ତି। ସେଥିପାଇଁ ଯଦି ଆମେ ଏ ବାକ୍ୟକୁ ଯେତେବେଳେ ଚିନ୍ତା କରୁଛୁ ଭାଇ ଭଉଣୀ ମାନେ, ସତରେ ଏ ବାକ୍ୟ କୋଉ ପ୍ରକାର ବାକ୍ୟ? ଏଇଟା ଯୋସେଫର ଖାଲି ଷ୍ଟୋରି ନାହିଁ, ଏ ଯୋସେଫ ପରି ହେଉଛି ଆମମାନଙ୍କର ହୃଦୟ। ସେଥିପାଇଁ ଆମେ ଯେତେବେଳେ ଦେଖୁଛୁ, ଆମକୁ ଯୋଉଟା ଠିକ ଲାଗୁଛି ଆମେ ସେଇଟା ଗ୍ରହଣ କରୁଛୁ, ଯୋଉଟା ଆମକୁ ଠିକ ଲାଗୁନି ଆମେ ସେଇଟା ଗ୍ରହଣ କରୁନୁ। କିନ୍ତୁ ମତେ ଠିକ ଲାଗିବାଟାକୁ ମୁଁ ଗ୍ରହଣ କରିବାଟା କ'ଣ ଠିକ କି? ଯଦି ମୋ ପାଇଁ ଯଦି ଯୋଉଟା ଭଲ ଲାଗୁନି ସେଟା କ'ଣ ଗ୍ରହଣ ନ କରିବାଟା କ'ଣ ଠିକ କି?
ଏତେ ବାକ୍ୟ ମୋ ବିରୁଦ୍ଧରେ ହିଁ କାମ କରିବ। ଏତେ ବାକ୍ୟ ହଉଛି ଗୋଟେ ମାନେ ଏ ପ୍ରକାର ବାକ୍ୟ ଯୋଉଟା କି ମନୁଷ୍ୟର ଚିନ୍ତାକୁ କାଟିବା ପାଇଁ କାମ କରେ। ଏତେ ଯୋସେଫ ପାଖରେ ବାକ୍ୟ ଆସିଲା ପ୍ରଭୁଙ୍କ ଦୂତମାନଙ୍କ ଦ୍ୱାରା ପ୍ରଭୁଙ୍କର, ଯୋସେଫ ନିଜର ଚିନ୍ତାକୁ ଧରିକି ରହିପାରିଲେ ନାହିଁ। ଏତେ ଯୋସେଫ ସିଧାସଳଖ ନିଜକୁ ଅସ୍ୱୀକାର କରିକି ଏ ବାକ୍ୟକୁ ଗ୍ରହଣ କରୁଛନ୍ତି ଆଉ ମରିୟମକୁ ଗ୍ରହଣ କରିବା ପାଇଁ ସକ୍ଷମ ହେଉଛନ୍ତି। ଏତେ ମୁଁ 2012ରେ ମୁଁ ଆଦି ପୁସ୍ତକ 27 ପର୍ବର ବାକ୍ୟକୁ ଶୁଣିଲି। ଆଦି ପୁସ୍ତକ 27 ପର୍ବରେ ଦେଖିଲେ ସେ ଜାଗାରେ ଇସାକ ବୋଲି ଜଣେ ଲୋକ ଅଛନ୍ତି, ରିବିକା ବୋଲି ଜଣେ ଲୋକ ଅଛି। ଇସାକ ଆଉ ରିବିକା ହଉଛନ୍ତି ମାନେ ସ୍ୱାମୀ ସ୍ତ୍ରୀ। ତ ଇସାକ ଆଉ ରିବିକାର ଦିଟା ଛୁଆ ଅଛନ୍ତି। ବଡ଼ ପୁଅର ନାଁ ହଉଛି ଏସୋ, ସାନ ପୁଅର ନାଁ ହଉଛି ଯାକୋବ। ତ ବାପାଙ୍କୁ ଦେଖିଲେ, ଇସାକକୁ ଦେଖିଲେ, ଇସାକ ହଉଛନ୍ତି ଜଣେ ଗୋଟେ ରାଜା ସଦୃଶ ନାଇଁ ଗୋଟେ ରାଜା। ଏତେ ଇସାକ ପ୍ରକୃତିରେ ପରମେଶ୍ୱର ନାଇକି ଆଶୀର୍ବାଦ କରିଅଛନ୍ତି। ଦିନେ ଇସାକ ପ୍ରକୃତିରେ ବୟସ ପ୍ରାପ୍ତ ହେଲା ପରେ ଇସାକ ପ୍ରକୃତିରେ ଦେଖିପାରିଲେ ନାହିଁ। ଇସାକ ଯେତେବେଳେ ଦେଖୁନାହାନ୍ତି ତ ଦିନେ ସେ ବଡ଼ ପୁଅକୁ ଡାକିଲେ, ଏସୋକୁ କହିଲେ, ପୁଅରେ ଦେଖେ ମୁଁ ବୃଦ୍ଧ ହେଇଗଲିଣି, କେଉଁଦିନ ମୋର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଏବେ ନିବେଦନ କରୁଅଛି, ମୁଁ ତୁ ତୋର ଧନୁକାଦି ଶସ୍ତ୍ରକୁ ଘେନେ ପ୍ରାନ୍ତରକୁ ଯାଏ, ମୋ ନିମନ୍ତେ ଗୋଟେ ମୃଗ ଶିକାର କରିକି ଆଣେ, ଆଉ ମୋ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ବନାଏ, ଆଉ ମୋ ନିକଟକୁ ଆଣେ, ଆଉ ମୁଁ ସେ ସ୍ୱାଦିଷ୍ଟ ଖାଦ୍ୟ ଖାଇଲା ପରେ ମୁଁ ତୋତେ ଆଶୀର୍ବାଦ କରିବି। ତ ଯୋସେଫ ଏସୋ ଯେତେବେଳେ ଶୁଣିଥିବ ଏ ପ୍ରକାର କଥା, ତ ଏସୋକୁ ଏଇଟା କଷ୍ଟ ଲାଗିଥିବ ନା ସହଜ ଲାଗିଥିବ? କଷ୍ଟ ଲାଗେନି, ସହଜ ଲାଗେ। କାହିଁକି ଜାଣିଛନ୍ତି? ଏସୋ ଶିକାରୀ। ଏସୋ କଣ ଥିଲେ? ଶିକାରୀ ଥିଲେ। ସେଥିପାଇଁ ଏସୋ ଏଇଟା ଶୁଣିଲା ପରେ, ଆରେ ବାପା କେତେ ବଢିଆ କଥା କହୁଛନ୍ତି ତମେ, ମୁଁ ଯାହା କରୁଛି ମୋର ପେଶା ଯୋଉଟା ସେଟା ହିଁ କହିଲେ, ଏତେ ମୋ ପାଇଁ ମୃଗ ଶିକାର କରିବାଟା ବେଶୀ ସହଜ। ଠିକ ଅଛି ବାପା, ମୁଁ ଆପଣଙ୍କ ସ୍ୱାଦିଷ୍ଟ ଖାଦ୍ୟ ଆଣିବି। ଠିକ ଅଛି, ମୁଁ ଆଜି ଜଙ୍ଗଲକୁ ଯାଉଛି। ଏ ପୁଅ ଧନୁଶର ଧରିଲେ ଆଉ ପ୍ରାନ୍ତରକୁ ଗଲେ ମୃଗ ଶିକାର କରିବା ପାଇଁ। ଯେତେବେଳେ ମୃଗ ଶିକାର କରିବା ପାଇଁ ଗଲେ ତ ସେ ସମୟରେ ଏ ବଡ଼ ପୁଅ ଆଉ ଇସାକ ଦୁଇ ଜଣ କଥା ହେବାଟା ଏ ରିବିକା ଯିଏ ଅଛି ଇସାକର ସ୍ତ୍ରୀ, ଇଏ ନାଇକି ଶୁଣିଛି। ତ ଇସାକ ଆଉ ଏସବୁ କଥା ହେବାଟା ଯେତେବେଳେ ରିବିକା ପ୍ରକୃତିରେ ଶୁଣିଲା, ଦିନେ ଏ ରିବିକା ପ୍ରକୃତିରେ ସାନ ପୁଅ ଯାକୋବକୁ ଡାକିଲା, ପୁଅ ଯାକୋବ ମୋ କଥା ଶୁଣେ। କି କଥା ମା? ନାଇଁ, ମୁଁ ଆଜି ଆଉ ଗୋଟେ ସିକ୍ରେଟ କଥା ମୁଁ ତମକୁ ଜଣେଇବି। ତ ଆଜି ପର୍ଯ୍ୟନ୍ତ ମୋର ମା ସିକ୍ରେଟ କଥା କହିନଥିଲା, ଆଜି କୋଉ ପ୍ରକାର ସିକ୍ରେଟ କଥା କହିବ? କେମିତିକିଆ କଥା ମା କହିଲାକୁ, ନାଇଁ ଟିକେ ଆସେ, ମୁଁ ତତେ ଟିକେ ଯତ୍ନ ସହକାରେ ସେଟା କହିବା ପାଇଁ ଚାହୁଁଛି, ତୁ ଶୁଣେ, ଭଲରେ ଯତ୍ନ ସହକାରେ ଶୁଣେ। ସେ ସମୟରେ ଯାକୋବ ଯେତେବେଳେ ମାଙ୍କ ନିକଟକୁ ଗଲେ, ମା କହିଲେ, ଦେଖେ ଆଉ ବଡ଼ ଭାଇକୁ ବାପା ନାଇକି ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। କାହିଁକି? ଯେହେତୁ ବଡ଼ ଭାଇକୁ ଏବେ ବର୍ତ୍ତମାନ ବାପା ପଠେଇଛନ୍ତି ମୃଗ ଶିକାର କରିବା ପାଇଁ। ଆଉ ଯେତେବେଳେ ତୋର ବଡ଼ ଭାଇ ସ୍ୱାଦିଷ୍ଟ ଖାଦ୍ୟ ବାପାଙ୍କ ପାଖକୁ ନେଇକି ଯିବ, ବାପା ତୋର ବଡ଼ ଭାଇ ଏସୋକୁ ଆଶୀର୍ବାଦ କର। କିନ୍ତୁ ମୁଁ ଚାହୁଁନାହିଁ ତୋର ବଡ଼ ଭାଇ ଏସୋ ପ୍ରକୃତିରେ ସେ ଆଶୀର୍ବାଦକୁ ବାପାଙ୍କ ଠାରୁ ପାଆନ୍ତୁ, କିନ୍ତୁ ମୋର ହୃଦୟରେ ମୁଁ ଚାହୁଁଛି ତମେ ଆଶୀର୍ବାଦ ପାଅ। ସେଥିପାଇଁ ତମେ ଏବେ ମୋର କଥା ଯତ୍ନ ସହକାରେ ଶୁଣ। ସେ ସମୟରେ ଯାକୋବ ଯେତେବେଳେ ଶୁଣିଲେ ମାଙ୍କର କଥା, ଯାକୋବର ହୃଦୟରେ କୋଉ ପ୍ରକାର ବିଷୟ ଆସିଲା ଜାଣିଛନ୍ତି? ମା, ତମେ ଜାଣିଛ କି ନାଇଁ ମୁଁ କୋଉ ପ୍ରକାର ଲୋକ? ମୋର ଭାଇକୁ ଦେଖ, ମତେ ଦେଖ। ମୋର ଭାଇ ହଉଛନ୍ତି ଲୋମସ, ମୁଁ ନିର୍ଲୋମ। ବାପା ଯଦି ମତେ ଦେଖିବେ, ମୋ ବାପାଙ୍କ ଦୃଷ୍ଟିରେ କଣ ଦେଖାଯିବ? ପ୍ରହଂଚକ ଦେଖାଯିବ। ପ୍ରହଂଚକ ମାନେ କଣ? କେବେ ଆଶୀର୍ବାଦକୁ ମୁଁ ଆଣିପାରିବିନି, ଅଭିଶାପ ହିଁ ଆଣିବି। ସେଥିପାଇଁ ହଁ, ବାହିକା ଭାବରେ ବାପା ଦୃଷ୍ଟି ଶକ୍ତି ହରେଇଛନ୍ତି, ବାପା ଦେଖି ପାରୁନାହାନ୍ତି। କିନ୍ତୁ ବାପା ଯଦି ମତେ ଛୁଇଁ ଦେବେ, ତେବେ କୁଆଡେ ଲୁଚି ପାରିବି? ସେଥିପାଇଁ ମତେ ସେ ଆଶୀର୍ବାଦ ବି ଆବଶ୍ୟକ ନାହିଁ, ସେ ଅଭିଶାପ ବି ଦରକାର ନାହିଁ। ସେଥିପାଇଁ ମୁଁ ଯୋଉ ଜାଗାରେ ଅଛି ସେ ଜାଗାରେ ଠିକ ଅଛି। କିନ୍ତୁ ମା କଣ କହିଲେ? ଆଦି ପୁସ୍ତକ 27 ପର୍ବ ଟିକେ ଯାଆନ୍ତୁ, ମାଥି ପୁସ୍ତକ ଧରିଥାନ୍ତୁ, କିନ୍ତୁ ଆଦି ପୁସ୍ତକ 27 ପର୍ବକୁ ଯିବା। ଆଦି ପୁସ୍ତକ 27 ପର୍ବ 11 ପଦ 12 ପଦ
ଆଉ 13 ପଦ। ସେତେବେଳେ ଯାକୋବ ଆପଣା ମାତା ରେବେକାଙ୍କୁ କହିଲା, ଦେଖ ମୋର ଭ୍ରାତା ଏସୋ ଲୋମଶ, ମାତ୍ର ମୁଁ ନିର୍ଲୋମ। ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରଭଞ୍ଚକ ଦେଖାଯିବି। ତାହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି। ମାତ୍ର ତାହାର ମାତା କହିଲା, ସେ ପୁଅ ସେହି ଅଭିଶାପ ମୋତେ ଘଟୁ, କେବଳ ତୁମେ ମୋ କଥା ମାନ, ଯାଇ ଛେଳି ଛୁଆ ଆଣ। ତ ବର୍ତ୍ତମାନ ମାର ହୃଦୟକୁ ଦେଖିଲେ କଣ, ତୁ ମୋ କଥା ମାନେ, ତୁ ଯା ଗୋଠକୁ ଯା, 2ଟା ଛେଳି ଆଣେ, କେବଳ ମୋ କଥା ଶୁଣେ। ଲେଖା ହେଇଛି ନା ଲେଖା ହେଇଛି? କିନ୍ତୁ ଯାକୋବର ହୃଦୟକୁ ଦେଖିଲେ କୋଉ ପ୍ରକାର ହୃଦୟ ଅଛି 11 ପଦରେ। ସେତେବେଳେ ଯାକୋବ ଆପଣ ମାତାଙ୍କୁ ରେବେକା କହିଲା, ଦେଖ ମୋର ଭ୍ରାତା ଏସୋ ଲୋମଶ, ମାତ୍ର ମୁଁ ନିର୍ଲୋମ। ଇଏ ବର୍ତ୍ତମାନ କାହାକୁ ନିଜକୁ ତୁଳନା କରୁଛି? ତାର ବଡ ଭାଇ ଏସୋ ଆଉ ଯାକୋବ ନିଜକୁ ତୁଳନା କରୁଛି। ମୋର ବଡ ଭାଇ ଅଛନ୍ତି ଲୋମଶ, ମୁଁ ନିର୍ଲୋମ। ଲୋମଶ ମାନେ କଣ? ତାର ଦେହ ସାପ ଭିତରେ ଲୋମ ଅଛି। ଲୋମ ବୋଲି ବୁଝିପାରୁଛନ୍ତି ତ? ଚୁଟି, ଦେହ ସାରା ଚୁଟି ବାହାରିଥିବ, ହଁ କି ନାଇଁ? କିନ୍ତୁ ଯାକୋବର ସେମିତି ଲୋମ ନାହିଁ। ଯାକୋବ ହଉଛନ୍ତି ଗୋଟେ ପୁରା ଲୋମ ବିହୀନ ଲୋକ, ତା ପାଖରେ ଟିକେ ବି ଲୋମ ନାହିଁ। ଏବେ ଦେଖିଲେ ବାପା ପ୍ରକୃତରେ ଦେଖି ପାରୁନାହାନ୍ତି, କିନ୍ତୁ ଏସବୁ ପ୍ରକୃତରେ କହିଛନ୍ତି, ମୁଁ ତତେ ଆଶୀର୍ବାଦ ଦେବି, ତୁ ଜଙ୍ଗଲକୁ ଯା। ଏବେ ବର୍ତ୍ତମାନ ମା ପ୍ରକୃତରେ ରିକ୍ୱେଷ୍ଟ କରୁଛି, ଯାକୋବ ତୁ ଯା। ବାପା ଯେତେବେଳେ ମତେ ଛୁଇଁବେ, ଏମିତି ଛୁଇଁବେ, ହଁ ବାପା ଦେଖି ପାରୁନାହାନ୍ତି, କିନ୍ତୁ ବାପା କଣ ମୋର ଭଏସକୁ ଜାଣିପାରିବେ ନାହିଁ? ବେଳେ ବେଳେ ଆପଣମାନଙ୍କ ଘରେ ପରୀକ୍ଷା କରନ୍ତୁ। ଆପଣ ଆଖି ବନ୍ଦ କରନ୍ତୁ, ଆପଣ ପୁଅ ଝିଅର କଥା କହିବା ପାଇଁ କହିବେ, ବାପା କୁହ ବୋଲି କହିବେ। ଜାଣିପାରିବେ ନା ପାରବେନି? କାହାର ଭଏସ ସାନ ପୁଅର, କାହାର କୋଉଟା ଭଏସ ବଡ ପୁଅର, ଜାଣି ହବ ନା ଜାଣି ହବ ନାହିଁ? ତ ମା ବର୍ତ୍ତମାନ ଯାକୋବ ଯୋଉଟା କହୁଛନ୍ତି, ତୁ ବାପାଙ୍କ ପାଖରେ ଯା। ତ ଯାକୋବ ମତେ ଯୋଉଟା ବିଚାର କରୁଛି, ଯାହା ଦେଖୁଛି, ସେଟା ନିଜ ଦୃଷ୍ଟିରେ ଠିକ ଆକା, ହଁ କି ନାଇଁ? ତ ଯାକୋବ ଦୃଷ୍ଟିରେ କେବେ ମଧ୍ୟ ସେ ବାପାଙ୍କର ଆଶୀର୍ବାଦକୁ ଆଣିପାରିବ ନାହିଁ, ଏଇଟା ବି ଠିକ। କିନ୍ତୁ ମା କଣ କହିଲେ ଶେଷରେ? 13 ପଦ ଦେଖନ୍ତୁ। ମାତ୍ର ତାହାର ମାତା କହିଲେ, ପୁଅ ସେହି ଅଭିଶାପ ମୋତେ ଘଟୁ। ମା ବର୍ତ୍ତମାନ କଣ କହିଲେ? ପୁଅ ତୁ ବାପାଙ୍କ ସାମ୍ନାରେ ଯଦି ଛିଡା ହବ, ଯଦ୍ୟପି ତତେ ବାପା ଅଭିଶାପ ଦିଅନ୍ତି ଆଶୀର୍ବାଦ ପରିବର୍ତ୍ତେ, ସେ ଅଭିଶାପ ମୋର ହବ। ବେଶୀ ଆଶ୍ଚର୍ଯ୍ୟ, ହଁ କି ନାଇଁ? ବହୁତ ଆଶ୍ଚର୍ଯ୍ୟ ବାକ୍ୟ ମୁଁ ଯେତେବେଳେ ପଢିଲି ଆଉ ଶୁଣିଲି, ଏ ବାକ୍ୟ ହଉଛି ବେଶୀ ଆଶ୍ଚର୍ଯ୍ୟ। କିଏ ପ୍ରକୃତିରେ ଅନ୍ୟର ଅଭିଶାପ ନିଜ ଉପରେ ନେବ? କିଏ ଚାହିଁବ ଅନ୍ୟର ଅଭିଶାପ ଠିକ ଅଛି, ତୋର ଅଭିଶାପ ତ ଦିଆଯାଇଛି, ସେ ଅଭିଶାପ ମୋର ହଉ। କିନ୍ତୁ ମାଙ୍କର ହୃଦୟକୁ ଦେଖିଲେ, ବର୍ତ୍ତମାନ ଯାକୋବ ପାଇଁ ସବୁ କିଛି କରିବା ପାଇଁ ରେଡି ଅଛି। ସେଥିପାଇଁ ଯାକୋବ ଯେତେବେଳେ ମାଙ୍କର ହୃଦୟକୁ ଦେଖୁଛନ୍ତି, ମା ତା ପାଇଁ ସବୁ କାମ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମା ଗୋଟେ କଥା କହିଲେ ଯାକୋବକୁ, କେବଳ ମୋ କଥା ଶୁଣେ। ତ ଯାକୋବର ବର୍ତ୍ତମାନ କାମ ଅଛି କି? ଯାକୋବର ଗୋଟେ ଏକା କାମ ଅଛି, ମାଙ୍କର ମା ଯାହା କହୁଛନ୍ତି ସେଟା ଖାଲି ହଁ କହିବାଟା, ଆଉ ଗୋଠକୁ ଯାଇକି 2ଟା ଛେଳି ଆଣବାଟା। କିନ୍ତୁ ବର୍ତ୍ତମାନ ବାପା ଏସବୁ କୁଆଡେ ପଠେଇଛନ୍ତି? ଜଙ୍ଗଲକୁ ମୃଗ ଶିକାର କରିକି ଆଣେ। କିନ୍ତୁ ମା କୁଆଡେ ପଠଉଛନ୍ତି? ଗୋଠକୁ ଯା, 2ଟା ଛେଳି ଆଣେ। ଏତେ ଗୋଠକୁ ଯାଇକି 2ଟା ଛେଳି ଆଣିବାଟା ସହଜ, ନା ଜଙ୍ଗଲକୁ ଯାଇକି ମୃଗ ଶିକାର କରିବାଟା ସହଜ? ଏତେ ବ୍ୟବସ୍ଥା ପାଳନ କରିବାଟା ସହଜ, ନା ଶୁଣିକି ବିଶ୍ୱାସ କରିବାଟା ସହଜ? କିନ୍ତୁ ଲୋକମାନେ କୋଉ ପ୍ରକାର ଜୀବନ ପସନ୍ଦ କରୁଛନ୍ତି? କରିବାଟା। ଏସବୁ ଯୋଉଟା କରିକି ପାଇବା ପାଇଁ ଚାହିଁଛି, ସତରେ ପାଇବ? ଯାହାକୁ ବର୍ତ୍ତମାନ ଶୁଣିବା ପାଇଁ ଚାହୁଁନାହିଁ, ଯଦି ନ ଶୁଣିଲେ ସେ ଆଶୀର୍ବାଦ ପାଇବ କି? ନାଇଁ। ଏତେ ଯାହାକୁ ଚିନ୍ତା କରେ, କୋଉଟା ମୋ ପାଇଁ ସହଜ? ଆଜି ମା ମତେ କହୁଛନ୍ତି, ସେ ଅଭିଶାପ ମତେ ଘଟୁ, କେବଳ ତୁ ମୋ କଥା ମାନେ ଯା, 2ଟା ଛେଳି ଆଣେ। ଯାକୋବ ଡିପଲି ଚିନ୍ତା କଲେ, ସତରେ ମୁଁ କେତେ ମୂର୍ଖ ଲୋକ, ମୋର କିଛି କାର୍ଯ୍ୟ ନାହିଁ। କିନ୍ତୁ ମା ଗୋଟେ କଥା ମତେ କହୁଛନ୍ତି, ପୁଅରେ ସେ ଅଭିଶାପ ମତେ ଘଟୁ, କେବଳ ତୁମେ ଗୋଠକୁ ଯାଅ, 2ଟା ଛେଳି ଆଣ। ଏଇଟା କାହିଁକି କଷ୍ଟ ମୋ ପାଇଁ? ସେ ସମୟରେ ଯାକୋବ ସମସ୍ତ ବିଷୟକୁ କାଢି ଦେଇକି ଦିନେ ଗୋଠକୁ ଯାଇକି 2ଟା ଛେଳି ଆଣିକି ମାଙ୍କ ହାତରେ ଧରେଇଲେ। ମାଙ୍କ ହାତରେ ଯେତେବେଳେ ଧରେଇଲେ, ମା ତାକୁ ବେକ କାଟିଥିବେ, ଚମଡ଼ା ବାହାର କରିଥିବେ, ହାଡ଼ ମାଂସ ଅଲଗା କରିଥିବେ। ତାର ସ୍ୱାମୀକୁ କୋଉ ପ୍ରକାର ଖାଦ୍ୟ ରୋଷେଇ କରିକି ଦେଲେ ସ୍ୱାମୀ ସନ୍ତୁଷ୍ଟ ଭାବରେ ଖାଆନ୍ତି, ସେଟା ମଧ୍ୟ ସେ ଭଲସେ ଜାଣିଥିବେ। କୋଉ ମସଲା ପକେଇଲେ ସ୍ୱାମୀ ବେଶୀ ପସନ୍ଦ କରନ୍ତି, ସେଟା ବି ଜାଣିଥିବେ। କେତେ ଲୁଣ ପକେଇଲେ
ସ୍ୱାମୀ को ପସନ୍ଦ ଲାଗିବ ଖାରିଆ ଲାଗିବ ନାହିଁ ସେଟା ବି ସେ ଭଲସେ ଜାଣିଥିବେ ହଁ କି ନାହିଁ କିନ୍ତୁ ଯାକବ ଜାଣିଛି କି ଏସବୁ ବି ଜାଣିଛି କି ତ ଯେତେ ବି ଚେଷ୍ଟା କରୁନା କାହିଁକି ଏସବୁ ବାପାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏସବୁ ଦ୍ୱାରା ବାପା ସନ୍ତୁଷ୍ଟ ହେବେ ଯାକବ ଦ୍ୱାରା କେବେ ବାପା ସନ୍ତୁଷ୍ଟ ହେବେ କି ସେଥିପାଇଁ ମା ଗୋଟେ କଥା କହିଲି ପୁଅ ମୋ କଥା ଶୁଣେ କେବଳ ତୁ ମୋ କଥା ଶୁଣେ ସେଥିପାଇଁ ଯାକବ ଯେତେବେଳେ ମାଙ୍କର କଥା ଅନୁସାରେ ଆଗକୁ ବଢିଲେ ମାଙ୍କୁ ଯେତେବେଳେ ଆଣିକି ଛେଳିମାନଙ୍କୁ ଦିଟା ଦେଲେ ମା ସବୁ ସ୍ୱାଦିଷ୍ଟ ଖାଦ୍ୟ ବନେଇଲେ ମାଂସ ରୋଷେଇ କଲେ ରୁଟି ବନେଇଲେ ଦ୍ରାକ୍ଷା ରସ ତିଆରି କଲେ ଆଉ ଦିନେ ଆଉ ଏତେ ସବୁ ତିଆରି ହେଲା ପରେ ସବୁ ରେଡି ହେଲା ପରେ ମା ଯାକବକୁ ଡାକିଲେ ଯାକବ କଣ ହେଲା ମା ଆସେ ଏବେ ହଉଛି ତୋର ପାଳି କି ପାଳି ମୋର ସରିଲା ପରା ନାଇଁ ଆଉ ଗୋଟେ ପାଳି ଅଛି ଆଉ କୋଉ ପ୍ରକାର ପାଳି ଏବେ ତୁ ଏ ସବୁ ବିଷୟ ଧରିକି ବାପାଙ୍କ ସାମ୍ନାରେ ଛିଡା ହବ କହିଲା ଏ ମା ମତେ ମରେଇବ ଅଛି ସତରେ ମାଙ୍କର କଥା ଶୁଣିଲେ ସହଜ ପରି ଲାଗୁଛି କିନ୍ତୁ ମା ଅଧିକରୁ ଅଧିକ ପ୍ରକୃତରେ ମତେ ପୁରା କଷ୍ଟଦାୟକ ଜୀବନ ବଞ୍ଚିବା ପାଇଁ ବନଉଛି ଯାକବ ଯେତେବେଳେ ଚିନ୍ତା କରୁଥିବ ବାପାଙ୍କୁ ଚିନ୍ତା କରିକି ଯାକବ ପାଇଁ ବେଶୀ ସହଜ ହଉଥିବ ନା କଷ୍ଟ ହଉଥିବ ବାପାଙ୍କ ପାଖରେ ଯିବାଟା ମୋତେ ବେଶୀ କଷ୍ଟ ହଉଥିବ କିନ୍ତୁ ଯାକବ କଣ ମନେ ପକେଇଥିବେ ମତେ କିଏ ଠେଲୁଛି ମତେ ସବୁ ବିଷୟ କିଏ ଦେଇଛି ଏତେ ମା ଯାକବକୁ ଡାକିଲେ କିଛି ଚିନ୍ତା କରେ ନା ମୁଁ ଯାହା କହୁଛି ଖାଲି ସେଟା ଶୁଣେ ଏତେ ଯାକବ ନିଜକୁ ପୁରା କାଢି ଦେଲେ ଆଉ ମା ପ୍ରଭୁତରେ ହାତରେ ସବୁ ବିଷୟକୁ ଧରେଇଲେ ରୁଟି ଧରେଇଲେ ଦ୍ରାକ୍ଷା ରସ ଧରେଇଲେ ମାଂସ ଧରେଇଲେ ଆଉ ବଡ ପୁଅର ଗୋଟେ ଘରେ ଡ୍ରେସ ଥିଲା ଯୋଉ ବଡ ପୁଅ ଏସବ ସଦାବେଳେ ପିନ୍ଧିକି ସେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଆନ୍ତି କିନ୍ତୁ ହଠାତରେ ସେ ବାପାଙ୍କ ଠାରୁ ସେଦିନ ଶୁଣିଲେ ଜଙ୍ଗଲକୁ ଯା ପ୍ରାନ୍ତରକୁ ଯା ମୋ ପାଇଁ ମୃଗ ଶିକାର କରେ ଡ୍ରେସ ଭୁଲି ଯାଇକି ଖୁସି ମନରେ ପଳେଇଛନ୍ତି ମା କଣ କଲେ ୟାର ନିର୍ଲମ ସ୍ଥାନରେ ଛେଳିଶ୍ୱର ଛାଲକୁ ଆଣିଲେ ଚମଡ଼ାକୁ ଆଣିଲେ ଘୋଡେଇ ଦେଲେ ଆଉ ଏସର ଥିବା ବସ୍ତ୍ରକୁ ଆଣିକି କନିଷ୍ଠ ପୁତ୍ର ଯାକବକୁ ପିନ୍ଧେଇଲେ ଆଉ ମା କହିଲେ ଯା ଆଉ ଗୋଟେ କଥା ଯତ୍ନରେ କହ ବାପାଙ୍କ ସମ୍ମୁଖରେ ଛିଡା ହେଇକି କହିବୁ କଣ ତୁ କେବେ ବି କହିବୁନି ମୁଁ ଯାକବ ତୁ ଗୋଟେ କଥା କହିବୁ ବାପା ଆପଣ ଯାହାକୁ ପ୍ରତିଜ୍ଞା କରିଥିଲେ ମୁଁ ସେହି ଏସବ ଆପଣ ଯାହା କହିଲେ ମୁଁ ତାହା କହିଲି ଏବେ ଉଠନ୍ତୁ ଆପଣ ବସନ୍ତୁ ଆମ ମୃଗାଇ ମାଂସ ଖାଆନ୍ତୁ ଏତିକି କହିବୁ କହିଲେ ସେଥିପାଇଁ ଯାକବ ମା ଯେତେ କହିଲେ ଦିନେ ବାପାଙ୍କ ସମ୍ମୁଖରେ ଛିଡା ହେଲା ବାପାଙ୍କ ପବିତ୍ରରେ ଉଠେଇଲେ କହିଲେ ବାପା ଆପଣ ଯାହା ପ୍ରତିଜ୍ଞା କରିଥିଲେ ମୁଁ ତାହା କହିଲି ଏବେ ନିବେଦନ କରୁଛି ଆପଣ ଉଠନ୍ତୁ ଆଉ ବସନ୍ତୁ ଖାଆନ୍ତୁ ବାପା ଆଶ୍ଚର୍ଯ୍ୟ ଏତେ ଜଲ୍ଦି କେମିତି ଏତେ ଜଲ୍ଦି କେମିତି ଆଇଲୁ ମୋର ପୁଅ ସତରେ ତୁ ମୋର ବଡ ପୁଅ ଏସ କି ହଁ ମୁଁ ବଡ ପୁଅ ଏସ ଦେଖିଲା ବେଳକୁ କିଏ ଦେଖିଲା ବେଳକୁ ଯାକବ ବର୍ତ୍ତମାନ ଯାକବ କାହା ନାଁକୁ ନେଇକି ଛିଡା ହେଇଛି ବାପାଙ୍କ ସାମ୍ନାରେ ନିଜର ନାଁ ନା ଏସର ନାଁ ବର୍ତ୍ତମାନ ନିଜର ନାଁ ବ୍ୟବହାର କରୁଛି ନା ଏସର ନାଁ ବ୍ୟବହାର କରୁଛି ଏତିକି ବାପା ଯେତେବେଳେ ଦେଖି ଏ ଭଏସକୁ ଶୁଣିଲେ ତ ଯାକବ ସତରେ ତୁ ଯାକବ କି ଏସ କି ହଁ ମୁଁ ବଡ ପୁଅ ଏସ ନାଇଁ ମତେ ଟିକେ ଡାଉଟ ଲାଗୁଛି ଟିକେ ଆସେ ଟିକେ ଛୁଇଁବି ଟିକେ ଦେଖିବି ଏ ପୁଅ ଯେତେବେଳେ ଯାଉଥିବ ଡରୁଥିବ ନା ସାହସରେ ଯାଉଥିବ ନାଇଁ ସାହସରେ ଯାଉଥିବ କାହିଁକି ଜାଣିଛନ୍ତି ଇଏ କାହାର କଥା ନେଇକି ଯାଉଛନ୍ତି ମା କହିଛନ୍ତି ଅଭିଶାପ ଯଦି ଦେବେ ସେ ଅଭିଶାପ ମୋର ତେବେ ଯାକବ ଡରୁଥିବ ନା ସାହସରେ ଯାଉଥିବ କି ନାଇଁ ଇଏ ବାପାଙ୍କ ସମ୍ମୁଖରେ ଛିଡା ହେଲା ଦିନେ ବାପା ତାର ହାତର ରନ୍ଧା ଖାଦ୍ୟ ପବିତ୍ର ଧରିଲେ ସତରେ ତୁ ଆସେ ଯଦି ତୁ ସତରେ ଏସ ମୋର ବଡ ପୁଅ ତା ହାତରେ ଲୋମ ଥିବ ବାପା ମୁଣ୍ଡରୁ ତଳକୁ ଛୁଇଁଥିବେ ସବୁ ହାତ ଗୋଡ ଯାଏ କଣ ପାଇଥିବେ ଲୋମ ପବିତ୍ର ପାଇଥିବେ ଆରେ ଏ କଥାକୁ ଶୁଣିଲେ ତ ଯାକବ କିନ୍ତୁ ହାତ ଗୋଡ ସବୁ ମୁଣ୍ଡ ଛୁଇଁଲେ ତାର ମୁହଁ ଛୁଇଁଲେ କଣ ବାପା ଚିନ୍ତାରେ ପଡିଥିବ ନା ନାଇଁ ମୋର ଏ ଯୋଉ ଛୁଇଁବାଟା ଯୋଉ ସେନ୍ସର କାମ କରୁଛି ନା କରୁନାହିଁ ମୋର ସେନ୍ସର ମୁଁ ଠିକ ଛୁଉଁଛି ନା ଅଲଗାଟା ଛୁଉଁଛି ବାପା ଯେତେ ବୁଝିବା ପାଇଁ ଚାହିଁଥିଲେ ମୁଁ ତ ବୁଝିଥିବେ କି କିନ୍ତୁ ବାପା ନାଇଁ ପରବର୍ତ୍ତୀ ସମୟରେ କଣ କଲେ
ଯାକୋବକୁ ଆଶୀର୍ବାଦ କଲେ। ଯାକୋବକୁ ଆଶୀର୍ବାଦ କଲେ, ଯାକୋବ ଆଶୀର୍ବାଦ ପ୍ରାପ୍ତ ହେଲା ଲେଖା ହେଇଛି। ସେଥିପାଇଁ ଏ 27 ପର୍ବର ଟିକେ ଦେଖନ୍ତୁ, 21 ପଦ ଦେଖନ୍ତୁ, 21, 22, 23। ଇସାକ ଯାକୋବଙ୍କୁ ଆହୁରି କହିଲେ, ପୁତ୍ର ମୋ ପାଖକୁ ଆସ, ତୁମେ ପ୍ରକୃତରେ ମୋର ପୁତ୍ର ଏସ କି ନାହିଁ ତୁମକୁ ସ୍ପର୍ଶ କରି ଜାଣିବି। ତହୁ ଯାକୋବ ଆପଣ ପିତା ଇସାକଙ୍କ ନିକଟକୁ ଯାଆନ୍ତେ, ସେ ତାହା ସ୍ପର୍ଶ କରି କହିଲେ, ଏହି ସ୍ୱର ଯାକୋବର ସ୍ୱର, ମାତ୍ର ଏହି ହସ୍ତ ଏସର ହସ୍ତ ଅଟେ। ବାପା ବର୍ତ୍ତମାନ କଣ କହିଲେ? ଏ ସ୍ୱର ଶୁଣିଲେ ଯାକୋବ, ହାତ ଛୁଇଁଲେ। 23 ପଦ ଏବେ ବେଶୀ ଗୁରୁତ୍ୱପୂର୍ଣ୍ଣ। 23 ପଦ ସମସ୍ତେ ପଢିବା। ଏହି ରୂପେ ସେ ତାହାକୁ ଚିହ୍ନି ପାରିଲେ ନାହିଁ, ଯେହେତୁ ସେ ଆପଣା ଭ୍ରାତା ଏସର ହସ୍ତ ନ୍ୟାୟ ଆପଣା ହସ୍ତଲୋମଯୁକ୍ତ କରିଥିଲା, ତେଣୁ ସେ ତାହାକୁ ଆଶୀର୍ବାଦ କଲେ। ବର୍ତ୍ତମାନ କିଏ ଏ ଜାଗାରେ ଆଶୀର୍ବାଦ ପାଇଲା? ଯାକୋବ। ବାପା କାହାକୁ ଆଶୀର୍ବାଦ ଦେବି ବୋଲି କହିଥିଲେ? ଏସୋ। ବର୍ତ୍ତମାନ ଯାକୋବ ବାପାଙ୍କ ଠାରୁ ଆଶୀର୍ବାଦ ପାଇଲା, କିନ୍ତୁ କାହା ନାଁରେ ପାଇଲା? ଭାଇ ଭଉଣୀ ମାନେ, ଏ ଏସୋ ଯାକୋବର ପ୍ରତିଛବି, ଆମମାନଙ୍କର ପ୍ରତିଛବି। କାହାର ପ୍ରତିଛବି? ଆମମାନଙ୍କର ପ୍ରତିଛବି। ଯେତେବେଳେ ଆମେ ଏସୋ ପରି ଛିଡା ହେବୁ ବାପାଙ୍କ ସମ୍ମୁଖରେ, ଅଭିଶାପ ଆଣିବୁ। କିନ୍ତୁ ଯାକୋବ ପରି ଏସୋର ନାଁ ବ୍ୟବହାର କରି ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ଛିଡା ହେବୁ, ସେଟା ଆଶୀର୍ବାଦ ଅଛି। ସେଥିପାଇଁ ଏ ଜାଗାରେ ଏ ଏସୋ ଯାକୋବର ପ୍ରତିଛବି ଜଗତର ଦୁଇ ପ୍ରକାର ଲୋକମାନଙ୍କର ପ୍ରତିଛବି। ଏ ରେବେକା ଇସାକର ପ୍ରତିଛବି, ପରମେଶ୍ୱର ଆଉ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି। ଏତେ ଇସାକର ପ୍ରତିଛବି ହଉଛି କାହାର ପ୍ରତିଛବି? ପରମେଶ୍ୱରଙ୍କର ପ୍ରତିଛବି। ମା ରେବେକାର ପ୍ରତିଛବି କାହାର ପ୍ରତିଛବି ଜାଣିଛନ୍ତି କି? ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି। ସେଥିପାଇଁ ବାଇବଲରେ ଯୋହନ ପୁସ୍ତକ ଯେତେବେଳେ ଆପଣ ପଢିବେ, ଯୋହନ ପୁସ୍ତକ 14 ପର୍ବର ବାକ୍ୟକୁ ଟିକେ ଦେଖନ୍ତୁ। ଯୋହନ ପୁସ୍ତକ 14 ପର୍ବର 6 ପଦ ଦେଖନ୍ତୁ। ଯୀଶୁ ତାଙ୍କୁ କହିଲେ, ମୋ ପଥ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତ ଯୀଶୁ ବର୍ତ୍ତମାନ କଣ କହୁଛନ୍ତି? ମୋ ପଥ ସତ୍ୟ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ବର୍ତ୍ତମାନ ଯାକୋବ ବିଷୟ, ଯାକୋବର ଜୀବନକୁ ନେଇକି ଆମେ ଚିନ୍ତା କରିବା। ବର୍ତ୍ତମାନ ଯାକୋବ ବାପାଙ୍କ ସମ୍ମୁଖକୁ ଯିବା ପାଇଁ କାହା ଦେଇକି ଯାଇଛନ୍ତି? ମା ରିବିକା। ମା ରିବିକାର ପ୍ରତିଛବି କାହାର ପ୍ରତିଛବି? ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି। ସେଥିପାଇଁ ଯାକୋବ ମୂର୍ଖ ହେଲେ। ଯେତେବେଳେ ମୂର୍ଖ ହେଲେ, ଇଏ ଜଣେ ଲୋକ ମାଙ୍କର କଥା ଶୁଣିବା ପାଇଁ ସକ୍ଷମ ହେଲେ। କିନ୍ତୁ ଏସବୁ ବେଶୀ ଜ୍ଞାନୀ ହେଲେ, ବୁଦ୍ଧିମାନ ହେଲେ, କର୍ମଠ ଭାବରେ ପ୍ରକାଶିତ ହେଲେ। କିନ୍ତୁ ଏସବୁ ନାହିଁ ଅଭିଶାପ ପାଇଲେ। କାହିଁକି ଜାଣିଛନ୍ତି? ପରମେଶ୍ୱର ମନୁଷ୍ୟର କର୍ମକୁ ଘୃଣା କରନ୍ତି। କାହିଁକି? ମନୁଷ୍ୟର କର୍ମକୁ ପରମେଶ୍ୱର ଘୃଣା କରୁଛନ୍ତି। କାହିଁକି? ଆଦି ପୁସ୍ତକ 3 ପର୍ବ ପରେ ମନୁଷ୍ୟ ହୃଦୟରେ ପାପ ପ୍ରକାଶିତ ହେଇଛି, ପାପ ପ୍ରବେଶ କରିଅଛି। ସେଥିପାଇଁ ପରମେଶ୍ୱର ପାପୀ ମାନଙ୍କୁ ଘୃଣା କରୁଅଛନ୍ତି। ପାପକୁ ଘୃଣା କରୁଅଛନ୍ତି, କିନ୍ତୁ ପାପୀ ମାନଙ୍କୁ ଆହ୍ୱାନ କରୁଅଛନ୍ତି। ସେଥିପାଇଁ ଯାକୋବ କାହା ଦେଇକି ପ୍ରକୃତରେ ବାପାଙ୍କ ନିକଟକୁ ଗଲେ? ମା ରେବେକା ଦେଇକି ଗଲେ। ସତରେ ଆମେ ଯଦି ନିଜର କର୍ମକୁ ନେଇକି ପ୍ରଭୁଙ୍କ ସମ୍ମୁଖରେ ଛିଡା ହେବୁ, ପ୍ରଭୁ ଦିନେ କଣ କହିବେ? ମାଥିଉ ପୁସ୍ତକ 7 ପର୍ବର ଗୋଟେ ବାକ୍ୟ ଅଛି, ଆମେ ଦେଖିବା। ମାଥିଉ ପୁସ୍ତକ 7 ପର୍ବ 21 ପଦ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରି ସେ ପ୍ରବେଶ କରିବ। ସେ ପ୍ରଭୁ ପ୍ରଭୁ ବୋଲି ଡାକବା ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ଲେଖା ହେଇଛି ନା ନାହିଁ ଲେଖା ହେଇଛି? କିନ୍ତୁ ଏ ଜାଗାରେ ଜଗତରେ କଣ ଲୋକ ପ୍ରଭୁଙ୍କୁ ଡାକୁନାହାନ୍ତି କି? ପ୍ରଭୁ ପ୍ରଭୁ ବୋଲି କହୁନାହାନ୍ତି କି? ପରମେଶ୍ୱର ନାଁରେ କଣ ପ୍ରାର୍ଥନା କରୁନାହାନ୍ତି କି? କିନ୍ତୁ କାହିଁକି ପ୍ରଭୁ ମାନଙ୍କୁ ମାନେ ଜାଣି ନାହିଁ କହୁଛନ୍ତି? ଏମାନେ ଅଛନ୍ତି ଜଣେ ଲୋକ ପିତାଙ୍କର ଇଚ୍ଛା କଣ କେବେ ଖୋଜି ନାହାନ୍ତି। ଏସବୁ ଥରେ ବି ବାପାଙ୍କୁ ପଚାରିଲେ ନାହିଁ, ବାପା ମୋ ଦ୍ୱାରା ମୃଗ ଶିକାର କରିବାଟା ସହଜ ନାହିଁ, ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି ନାହିଁ। ଏସବୁ ଥରେ ବି ବାପାଙ୍କୁ ପ୍ରଶ୍ନ ପଚାରିଲେ ନାହିଁ। କିନ୍ତୁ ଯାକୋବର ଜୀବନକୁ ଦେଖିଲେ, ଯାକୋବ କଣ କହିଲେ? ମା ମୋର ଭାଇକୁ ମତେ ତୁଳନା କର। ମୋର ଭାଇ ହଉଛନ୍ତି ଲମସ, ମୁଁ ନିର୍ଲମ। ବାପାଙ୍କ ସମ୍ମୁଖରେ ମୁଁ ଯେତେବେଳେ ଛିଡା ହେବି, ଅଭିଶାପ ଆଣିବି, ମୁଁ ପ୍ରଭୁଞ୍ଚକ ଦେଖାଯିବି।
ତେଣୁ ଆପଣ ଉପରକୁ ଆଶୀର୍ବାଦ ଆଣିବା ପୂର୍ବରୁ ଅଭିଶାପ ଆଣିବେ। ଯାକବ ନିଜ ବିଷୟ ବେଶୀ ଭଲସେ ଜାଣିଲେ। ଏତେ ଯାକବ କାହା ଦେଇକି ପ୍ରଭୁ ତରେ ଗଲେ ଜାଣିଛନ୍ତି? ମା ରେବିକାଙ୍କୁ ଦେଇକି ଗଲେ। ଏତେ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ ମୁଁ ପଥ ସତ୍ୟ ଜୀବନ। ହଁ କି ନାଇଁ? ମୁଁ ପଥ ସତ୍ୟ ଜୀବନ, ଯେ ମୋ ଦେଇ ନ ଯାଏ ସେ ପିତା ନିକଟକୁ ଯାଏ ନାହିଁ। ଏତେ ଗୋଟେ ରାସ୍ତା ପରମେଶ୍ୱର ରଖିଅଛନ୍ତି ସ୍ୱର୍ଗକୁ ଯିବା ନିମନ୍ତେ, ସେଟା ହଉଛି ଯୀଶୁ ଖ୍ରୀଷ୍ଟ। କିନ୍ତୁ ଲୋକ ନିଜକୁ କର୍ମଠ ଭାବରେ, ବ୍ୟବସ୍ଥା ପାଳନକାରୀ ଭାବରେ ଲୋକମାନେ ନିଜକୁ ପ୍ରଭୁତ୍ୱ ସ୍ଥାପନ କରିଥାନ୍ତି ଈଶ୍ୱରଙ୍କ ସମ୍ମୁଖରେ। ସେଟା ହଉଛି ଆତ୍ମଧାର୍ମିକତା। କଣ ସେଟା? ଆତ୍ମଧାର୍ମିକତା। ଆତ୍ମଧାର୍ମିକତା ହଉଛି ପରମେଶ୍ୱରଙ୍କ ପାଇଁ ବେଶୀ ଘୃଣାର ବିଷୟ। ଆତ୍ମଧାର୍ମିକତା ମାନେ ନିଜ ଉପରେ ନିର୍ଭର କରୁଥିବା ବିଷୟକୁ ଆତ୍ମଧାର୍ମିକତା କୁହାଯାଏ। କିନ୍ତୁ ଯାକବ ପରି ମାଙ୍କ ଉପରେ ନିର୍ଭର କରିବା ଲୋକମାନେ ଆତ୍ମଧାର୍ମିକତାକୁ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ଏଇ ଜାଗାରେ ଯୀଶୁ କ୍ଲିୟରଲି କହିଲେ, କଣ କହିଲେ? ଯୀଶୁ ତାଙ୍କୁ କହିଲେ ମୁଁ ପଥ ସତ୍ୟ ଜୀବନ, ଯେ ମୋ ଦେଇ ନ ଯାଏ ସେଇ ପିତାଙ୍କ ନିକଟକୁ ଯାଏ ନାହିଁ। ସେଥିପାଇଁ ମାଥ୍ୟୁ ପୁସ୍ତକ 7:21 ଲେଖା ହେଇଛି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ করে ସେ ପ୍ରବେଶ କରିବ। ଏ ଜାଗାରେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ବୋଲି ଗୋଟେ ଲେଖା ହେଇଛି। ବେଳେ ବେଳେ ଲୋକମାନେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ କଣ ବୁଝିଥାନ୍ତି ଜାଣିଛନ୍ତି? 10 ଆଜ୍ଞା ନିୟମ। ସେଥିପାଇଁ ବାଇବଲରେ 613ଟା ନିୟମ ଅଛି, 247ଟା କଣ ଅଛି? କର ନାହିଁ। କିନ୍ତୁ 366ଟା କଣ ଅଛି? କର। ସେଥିପାଇଁ କର ନାହିଁ ହଉଛି କଣ? କର ବୋଲି ଅଧିକ। ମନୁଷ୍ୟ ସତରେ କରିପାରିବ? ଲୋକ ଖାଲି 10 ଆଜ୍ଞା ଜାଣିଛନ୍ତି, 10ଟା, କିନ୍ତୁ ବାଇବଲରେ 613ଟା ନିୟମ ଅଛି। ତ ମନୁଷ୍ୟ ଗୋଟେ କଲା ପରେ ଗୋଟେ ଭାଙ୍ଗ, ଗୋଟେ ପରେ ଗୋଟେ ଭାଙ୍ଗ। ଇଆଡେ ଭାଙ୍ଗିଲାଟା ଆହୁରି ସଜେଇଲା ବେଳକୁ ଟାଇମ୍ ବିତି ଯାଇଥିବ। ଏତେ ପରମେଶ୍ୱର କଣ କହିଲେ? ମତେ ପ୍ରଭୁ ବୋଲି ଡାକନ୍ତି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରେ। ତେଣୁ ଆଜି ଆପଣଙ୍କୁ ପଚାରିବି, ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କଣ? ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କଣ? ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କଣ ବ୍ୟବସ୍ଥା ପାଳନ କରିବାଟା କି? ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କଣ ମୁଁ କର୍ମଠ ଭାବରେ ପ୍ରଭୁଙ୍କ ସମ୍ମୁଖରେ ପ୍ରକାଶିତ ହେବାଟା କି? କେବେ ବି ନାହିଁ। ପରମେଶ୍ୱରଙ୍କ ଇଚ୍ଛା ହଉଛି ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କ ଠାରେ ବିଶ୍ୱାସ କରେ, ଯେପରି ସେ ବିନଷ୍ଟ ନ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ହିଁ ତାହାଙ୍କର ଇଚ୍ଛା। ଯୋହନ ପୁସ୍ତକ 6:40 ଲେଖା ହେଇଛି। ଏତେ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କ ଠାରେ ବିଶ୍ୱାସ କରେ। ପିତାଙ୍କର ଇଚ୍ଛା କଣ? ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କ ଠାରେ ବିଶ୍ୱାସ କରେ। ସେଥିପାଇଁ ପରମେଶ୍ୱର ଜଣେ ମନୁଷ୍ୟ ପାଖରେ କର୍ମ ଖୋଜୁ ନାହାନ୍ତି। କଣ ଖୋଜୁଛନ୍ତି ପ୍ରଭୁ? ଜଣେ ମନୁଷ୍ୟର ବିଶ୍ୱାସକୁ ଖୋଜୁଛନ୍ତି। ଇଏ ମୋର ବାକି ବିଶ୍ୱାସ କରୁଛି ନା ନାଇଁ, ମୁଁ ଯାହା କହୁଛି ସେଟା ଗ୍ରହଣ କରୁଛି ନା କରୁନାହିଁ, ପ୍ରଭୁ ସେଇଟାକୁ ଖୋଜୁଛନ୍ତି। ଶେଷରେ ଲେଖା ହେଇଛି ଏହା ତାହାଙ୍କର ଇଚ୍ଛା। ଲେଖା ହେଇଛି ନା ଲେଖା ହେଇନି? ମାଥ୍ୟୁ ପୁସ୍ତକ 7:21 ଲେଖା ହେଇଛି କି ନାଇଁ? ଯେ କି ତାହାଙ୍କ ଠାରେ ବିଶ୍ୱାସ କରେ, ଯେ କଣ? ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କର। ଲେଖା ହେଇଛି ନା ଲେଖା ହେଇନି? ଯେ ପିତାଙ୍କର ଇଚ୍ଛା ସାଧନ କର। ତ ପିତାଙ୍କର ଇଚ୍ଛା କଣ? ପୁତ୍ରଙ୍କୁ ଦର୍ଶନ କରିବା ଆଉ ବିଶ୍ୱାସ କରିବାଟା ଲେଖା। ତ ପୁତ୍ର କିଏ? ଯୀଶୁ ଖ୍ରୀଷ୍ଟ, ହଁ କି ନାଇଁ? ସେଥିପାଇଁ ଯୋହନ ପୁସ୍ତକ 3:16 ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ହାଲେଲୁୟା। ହଁ କି ନାଇଁ? ବାକ୍ୟ ଇଆଡେ ସିଆଡେ ଅଛି, କିନ୍ତୁ କନେକ୍ସନ ଅଛି ନା ନାଇଁ? ଏଇଠୁ କନେକ୍ସନ ସିଆଡେ, ସେଠୁ କନେକ୍ସନ ସିଆଡେ। ଏ ଜାଗାରେ ବଲ୍ବ ଜଳିଛି, କିନ୍ତୁ କରେଣ୍ଟ କଣ ହଉଛି କି? ଯୋଉ ଜାଗାରେ ପାୱାର ପ୍ଲାଣ୍ଟ ଅଛି ସେଠି ହଉଛି। କିନ୍ତୁ ଆମ ଘର ଭିତରେ କେମିତି ଲାଇଟ୍ ଜଳିଲା? ୱାୟାର ଦ୍ୱାରା କନେକ୍ସନ ଅଛି। ଗୋଟେ ତାରରେ କରେଣ୍ଟ ଆସିଲା, ତାରକୁ ଆମେ ୱାୟାର ସହିତ କନେକ୍ସନ କଲୁ, ବଲ୍ବରେ କନେକ୍ସନ ଦେଲୁ, ସୁଇଚ ମାରିଲେ ଲାଇଟ୍ ଆଇଲା। ମୋର କନେକ୍ସନ କାହା ସହିତ ରହିବା ଦରକାର? କର୍ମ ଦ୍ୱାରା ନା ଯୀଶୁଙ୍କ ସହିତ? ନା ବିଶ୍ୱାସ ସହିତ? ବିଶ୍ୱାସ ଯୀଶୁଙ୍କ ସହିତ ରହିବା ଦରକାର, ହଁ କି ନାଇଁ? ସେଥିପାଇଁ ପରମେଶ୍ୱର କଣ କହିବା ପାଇଁ ଚାହୁଁଛନ୍ତି? ତମେ କର୍ମ ଦ୍ୱାରା କେବେ ଧାର୍ମିକ ହବ ନାହିଁ।
ଏସୋ କାହିଁକି ବାପାଙ୍କର ଆଶୀର୍ବାଦ ପାଇଲେ ନାହିଁ ଏସୋର ଜାଗାରେ ଯାକ ପ୍ରକୃତିରେ କାହିଁକି ପ୍ରକୃତିରେ ଏସୋର ଆଶୀର୍ବାଦକୁ ପ୍ରକୃତିରେ ନେଲେ ଜାଣିଛନ୍ତି କି ଯେହେତୁ ଯାକବ ବିଷୟରେ ପୂର୍ବରୁ ପ୍ରତିଜ୍ଞା ଦିଆହେଇଛି ଯାକବ ହିଁ ରାଜା ହେବେ ଯାକବ ହିଁ ବାପା ପ୍ରକୃତିରେ ଆଶୀର୍ବାଦ କରିବେ ପୂର୍ବରୁ ପ୍ରତିଜ୍ଞା ଅଛି ମା ରିବିକା ଯେତେବେଳେ ଗର୍ଭବତୀ ଥିଲେ ଦିନେ ନାଇକି ପେଟ ଭିତରେ ଛନ୍ଦାଛନ୍ଦି ହେଲା ଛନ୍ଦାଛନ୍ଦି ମାନେ ଫାଇଟିଂ ଝଗଡ଼ା ହେଲା ମା ରିବିକାର ପେଟ କ'ଣ ହେଇଥିବ ଲାଥ ମରା ହେଇଥିବ କି ନାହିଁ କାହିଁକି ଏମିତି ହଉଛି କ'ଣ କିଛି ତ ଗୋଟେ ସମସ୍ୟା ଘଟିଛି ସେଥିପାଇଁ ରିବିକାର ଡକ୍ଟର କିଏ ଥିଲେ ଜାଣିଛନ୍ତି ସେତେବେଳେ ଅଲ୍ଟ୍ରାସାଉଣ୍ଡ ନଥିଲା ଏବେ ହେଲେ ଅଲ୍ଟ୍ରାସାଉଣ୍ଡ ଅଛି ସେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ମା ରିବିକା କୁଆଡ଼େ ଗଲେ ପରମେଶ୍ୱରଙ୍କ ପାଖରେ ଗଲେ ପ୍ରଭୁ ମୁଁ ଗର୍ଭବତୀ ଅଛି କାହିଁକି ଜାଣେ ମୋର ପେଟ ଭିତରେ ଟିକେ ଛନ୍ଦାଛନ୍ଦି ହେଲା ଭଳିଆ ଲାଗୁଛି ଟିକେ ଅଲ୍ଟ୍ରାସାଉଣ୍ଡ ଟିକେ ରିପୋର୍ଟ ଦିଅ ପ୍ରଭୁ ରିପୋର୍ଟ ଦେଲେ ହଁ କି ନାଇଁ ପ୍ରଭୁ କ'ଣ ରିପୋର୍ଟ ଦେଲେ ଜାଣିଛନ୍ତି ଟିକେ ଦେଖିବା ଆଦି ପୁସ୍ତକ 25 ପୂର୍ବ କାଳନ୍ତୁ बाईस पद 21 22 23 पद देखो आदि पुस्तक 25 पर्वर 21 पद 22 पद 23 पद ईसाकंकर सही भार्या बंध्या हेबारु से ताहा निमंते सदाफंक निकटरे प्रार्थना कले तोहिरे सदाफु ताहांक प्रार्थना शुणुते ताहार भार्या रिबिका गर्भवती हेला अनंतर ताहार गर्भ मध्य शिशु माने छंदाछंदी हेबारु मोर एपरि काहेकि हेला एपरि की होइथाय एहा भाबी से सदाफंक निकटरे पचारिया पई गला तोहिरे सदाफ तांको कहिले तुम गर्भरे दुई गोष्ठी अछंती ओ दुई गोत्र तुम उदररु विभिन्न हेबे एक गोत्र अन्य गोत्र ठार बलवान हेबो पुनि ज्येष्ठ कनिष्ठर सेवा करबो या प्रभुंको अल्ट्रासाउंड रिपोर्ट की रिपोर्ट अल्ट्रासाउंड रिपोर्ट रिबिका वर्तमान रिपोर्ट पाइला कोन ज्येष्ठ कनिष्ठर सेवा करबो तम भितरे तम गर्भरे दुईटा गोष्ठी अछि दी जण केबे पटापटी हेबे नै अलगा हेबे दिने एमाने नै शत्रुपुरी हेबे बुझी पारले सेति भाई जाकब द्वारा इस्राएल गोष्ठी आसिला एसो द्वारा किणानिय गोष्ठी आसिला सेति किणानिय इस्राएल मान मते सदा बळे युद्ध होला बाइबल बुझी पारले कि किणानिय इस्राएल को मान मते सदा बळे युद्ध होला ए माने दुई भाई किंतु युद्ध होला इसाक प्रतिज्ञार छुआ ए कोन जाकब प्रतिज्ञार छुआ हेले इसाक कोन ए कोन एसो कोन हेले विरोध पार्टी से दुईटा पार्टी प्रकृत गोटे सरकार को गढ़ी पार गोटे आगे पार्टी गढ़ से गोटे विरोध करवा पार्टी थी सदा बेले जाकब को विरोध करे कहीं जानी दिने जाकब डाली रांधुले डाली रांधला बेलू माने किए एसो शिकार करके आइले बहुत भूख रे मुला बळे जाकब टिके दया करे तोर रंगा डाली टिके मते दे तू कोन देबो मते कह मैं एंती ही देबी नहीं तो पाखरे जो ज्येष्ठ अधिकारी अछि ताहा देबो विक्रय करबो मोर रंगा डाली मु तो देबी हला भूख पई के देबो नहीं गोटे गोटे जगह 100 टका रे खाद्य मिलबो गोटे गोटे जगह 200 टका रे मिलबो यदि तुमको भोक को माने मेंटे पे इम्पोर्टेंट ना पैसा देखबाटा इम्पोर्टेंट इसा एसो कोन भाबी थी कोन अब ज्येष्ठ अधिकारी ने जे किछ नहीं एसो नहीं कि दे देबे ते वर्तमान ज्येष्ठ अधिकारी किए पाइछि जाकब पाइ किंतु दिने एसो नहीं कि बापन सम्मुख रे छिड़ा हिछि कौन नहीं ज्येष्ठ अधिकारी नहीं से ज्येष्ठ अधिकारी वर्तमान कहाँ पाखे अच्छे जाकब पाखे अच्छे ये तार डाली पे बिक्री कर सारी प्रतिज्ञा मत कौन अच्छे ज्येष्ठ कनिष्ठर सेवा कर ता माने सान पुओ सान भाई राजा हेबो बड़ भाई तार दास हेबो सेते एमान सदा विरोध प्रभु घटला
ସେଥିପାଇଁ ଏ ପ୍ରକାର ଭାବରେ ଯାକୋବ ନାହିଁ କି ଏସୋଠାରେ ଏ ପ୍ରକାର ଭାବରେ ସେ ସବୁ ବିଷୟକୁ ହରଣ କରିଥିଲେ। ଏଇଟା ହଉଛି ପ୍ରତିଜ୍ଞା ପୂର୍ବରୁ ଥିଲା। ସେଥିପାଇଁ ବାପା କାହିଁକି ଯେ ବଡ଼ ପୁଅକୁ ଜଙ୍ଗଲକୁ ପଠେଇଲେ ଜାଣିଛନ୍ତି? ଏ ବଡ଼ ପୁଅ ଥାଉ ଥାଉ ସାନ ପୁଅ କେବେ ଆଶୀର୍ବାଦ କରିପାରିବେ ନାହିଁ। ଘରେ ବଡ଼ ଝିଅ ଥାଇକି ସାନ ଝିଅକୁ ବାପା ପୁଅ ଚିନ୍ତା କରିବ ବାହାଘର କରିବି ବୋଲି ନାଇଁ, ଯାହାହେଲେ ବି ବଡ଼ ଝିଅ ପାଖ ବାହାଘର କରେଇବେ, ତାପରେ ସାନ ଝିଅ। କିନ୍ତୁ ବେଳେବେଳେ ଉଲ୍ଟା ବି ହୁଏ, କିନ୍ତୁ ସେଟା ନିୟମ ବିରୁଦ୍ଧ କରିକି, ହଁ କି ନାଇଁ? କିନ୍ତୁ ସଦାବେଳେ ବାପା ମା କଣ ଚିନ୍ତା କରିଥାନ୍ତି? ବଡ଼ରୁ ସାନ। ସେଥିପାଇଁ ଏ ଜାଗାରେ ଦେଖିଲେ ବାପା କାହାକୁ ଆଶୀର୍ବାଦ କରୁଛନ୍ତି? ସାନକୁ। ସେଥିପାଇଁ ଯାକୋବ ଆଶୀର୍ବାଦ ପାଇଲା ସେ ପ୍ରକାର ଭାବରେ। ସେଥିପାଇଁ ମୁଁ କଣ କହିବା ପାଇଁ ଚାହୁଁଛି, ମାଥି ପୁସ୍ତକ 7 କେବେ ଟିକେ ଯାଆନ୍ତୁ। ମାଥି ପୁସ୍ତକ 7 ପର୍ବ 22 ପଦ ଦେଖନ୍ତୁ। ସେଦିନ ଅନେକ ମତେ କହିବେ, ହେ ପ୍ରଭୁ ଆମେ ମାନେ କି ତୁମ ନାମରେ ଭାବଣୀ କହିଲ ନାହିଁ, ପୁଣି ତୁମ ନାମରେ ଭୂତ ମାନଙ୍କୁ ଛଡେଇଲ ନାହିଁ, ଆଉ ତୁମ ନାମରେ ଅନେକ ଶକ୍ତି କାର୍ଯ୍ୟ କଲୁ ନାହିଁ। ସମସ୍ତେ ଲୋକ ବ୍ୟତିବ୍ୟସ୍ତ ହେବେ ନା ହେବେ ନାହିଁ? ଦିନେ ପ୍ରଭୁଙ୍କ ସମ୍ମୁଖରେ ସମସ୍ତେ ଛିଡା ହେବେ ନା ହେବେ ନାହିଁ? ଛିଡା ହେବେ। ସେତେବେଳେ କଣ କହିବେ? ପ୍ରଭୁ ତମ ନାଁରେ ଆମେ କଣ ଭାବଣୀ କହିଲୁ ନାହିଁ, ଭୂତ ମାନଙ୍କୁ ଛଡେଇଲ ନାହିଁ, ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? କିନ୍ତୁ 23 ପଦରେ ରିଜଲ୍ଟ ଆସିଲା। ମୁଁ ପ୍ରଥମରୁ ଦଶମ ଯାଏ ପଢିଲି, କିନ୍ତୁ ରିଜଲ୍ଟ 0। ମୁଁ କଣ ପଢିନି, ମତେ ମାର୍କ କାହିଁକି ଦିଆହେଲା ନାହିଁ? ମାର୍କ କାହିଁକି ଦିଆହେଲା ନାହିଁ? ସଠିକ ଉତ୍ତର ନାହିଁ, ହଁ କି ନାଇଁ? ଯଦି ସଠିକ ଉତ୍ତର ନାହିଁ କାହିଁକି ମାର୍କ ଦିଆହେବ? ଅକ୍ଷର ଗୋଲ ଦେଖିକି ତ ମାର୍କ ଦେଇଦେବେ। ଉତ୍ତର ଠିକ ଥିବାର ଅଛି, ସେ ଅକ୍ଷର ଗୋଲ ଦରକାର ନାହିଁ, ଅକ୍ଷର ସୁନ୍ଦର ଦରକାର ନାହିଁ, ହଁ କି ନାଇଁ? କଣ ଠିକ ଥିବାର ଅଛି? ଆନ୍ସର ଠିକ ଥିବାର ଅଛି। କିନ୍ତୁ ଇଏ ଆନ୍ସର ଠିକଟା ଲେଖି ନାହିଁ, ଉତ୍ତର କାହିଁକି ଦେଲୁ ନାହିଁ? ପ୍ରଭୁ କଣ କହିଲେ? ମୁଁ ତତେ ଜାଣିନି, ତୁ ମୋ ସ୍କୁଲରେ ପଢିବୁ, ତୁ ମୋର ଷ୍ଟୁଡେଣ୍ଟ ନାହିଁ। ଦିନେ ଟିଚର ଯଦି ଏମିତି କହିବେ ଗୋଟେ ଷ୍ଟୁଡେଣ୍ଟ, କେମିତି ଲାଗିବ? ଏଟା ଭଲ ଲାଗିବ ଗୋଟେ ଷ୍ଟୁଡେଣ୍ଟ ପାଇଁ? କେବେ ବି ନାହିଁ। ସେଥିପାଇଁ ପରମେଶ୍ୱର କଣ କହୁଛନ୍ତି? ସେଦିନ ଅନେକ ମତେ କହିବେ, ହେ ପ୍ରଭୁ ଆମମାନେ କି ତୁମ ନାମରେ ଭାବଣୀ କହିଲୁ ନାହିଁ, ପୁଣି ତୁମ ନାମରେ କି ଭୂତ ମାନଙ୍କୁ ଛଡେଇଲ ନାହିଁ, ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ। 23ରେ ପଢନ୍ତୁ ଦେଖେ। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମକୁ କେବେ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ ମୋ ପାଖରୁ ଦୂର ହୁଅ। ତାମାନେ ଅଧର୍ମାଚାରୀ ମାନେ କିଏ ଜାଣିଛନ୍ତି? ଏମାନେ ଅଧାର୍ମିକ ଲୋକ। ଏମାନେ ହେଉଛନ୍ତି ଜଣେ ଲୋକ ପ୍ରଭୁଙ୍କର ବାକ୍ୟ ବିଶ୍ୱାସ ନ କରିଥିବା ଲୋକ, ପ୍ରଭୁଙ୍କର ଇଚ୍ଛାକୁ ପାଇ ନଥିବା ଲୋକ। ସେଥିପାଇଁ ପରମେଶ୍ୱର କହିଲେ, ମୁଁ ତମକୁ ଜାଣିନାହିଁ, ମୁଁ କେବେ ଜାଣିନାହିଁ, ମୋ ପାଖରୁ ଦୂର ହୁଅ ଅଧର୍ମାଚାରୀ ମାନେ। ସତରେ ଆମେ ଯେତେବେଳେ ଏ ବାକ୍ୟକୁ ନେଇକି ଚିନ୍ତା କରୁଛୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ ଜାଣିଛନ୍ତି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ଯେ କି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ବାକ୍ୟ ଟିକେ କାଢନ୍ତୁ, ଯୋହନ ପୁସ୍ତକ 6 ପର୍ବର 40 ପଦ। ଯୋହନ ପୁସ୍ତକ 6ର 40। କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋର ପିତାଙ୍କର ଇଚ୍ଛା, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ଶେଷ ଦିନରେ ପ୍ରଭୁ କାହାକୁ ଉତ୍ଥାପନ କରିବି କହୁଛନ୍ତି? ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ। ପୁତ୍ର କିଏ? ଯୀଶୁ ଖ୍ରୀଷ୍ଟ ନିଜେ। ସେଥିପାଇଁ ଯୋହନ ପୁସ୍ତକ 3:16 ପଦ ଟିକେ ପଢନ୍ତୁ, କଣ ଲେଖା ହେଇଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ କର୍ମ କରେ ସେ ଅନନ୍ତ ଜୀବନ ପାଇବ ଲେଖା ହେଇଛି, ନା ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ ଲେଖା ହେଇଛି?
ता माने यीशु को विश्वास करवाटा होछ अनंत जीवन पाइबा। दिने व्यवस्था शास्त्री को यीशु पाखरे आसी कि पचार गुरु अनंत जीवन पाइबा कोन करबे? यीशु पचारले व्यवस्था कोन लिखा है तमे केंति पाठ करूछ? से उत्तर देले को प्रकार उत्तर देले समस्त मन समस्त प्राण समस्त शक्ति दे प्रभु आपण ईश्वर को प्रेम करो। यथार्थ उत्तर देलो जाई कि सेमति करो। आउ थरे कोन कहले आत्म निजर प्रतिभासी को आत्मतुल्य प्रेम करो। यीशु कहले ठीक उत्तर देलु जा करे पाइबु कहले। हां कि नै आश्चर्य ए व्यवस्था शास्त्रज्ञ लोक 10 पर्व रे 25 पदर वाक्य तळ को देखिले ये जो प्रश्न करूछि का प्रश्न करूछि जहा पाखे अनंत जीवन अछि जी अनंत जीवन अधिकारी अनंत जीवन पाइबार यीशु परमेश्वर ताको ही अधिकारी देई अछन। ये दिने ताको जाई पचार प्रभु मु कोन करबी? यीशु उल्टा प्रश्न करू तू कोन जानिलु कि व्यवस्था रे कोन लिखा है? जानि छी कोन कोन लिखा है? समस्त मन समस्त प्राण समस्त शक्ति प्रभु आपना ईश्वर को प्रेम करो। निज प्रतिभासी को आत्मतुल्य प्रेम करो। यीशु कहले यथार्थ उत्तर देलु जा करे। ये पचार मोर प्रतिभासी किए? सेतले यीशु कहले जने जेरूशलेम जिरिया को जाऊ जाऊ डकैत मान काबुल रे पड़िला। ए घटनाक्रम में जने लेवियो याजक को भीतर आसिले ए माने जने आसिले ए दरंग अवस्था रे पड़िथवा लोक को देखि तार रास्ता बदलैले। किंतु शेष रे 3 नंबर रे जने समीरण लोक आइले ए समीरण तळे देखिले ए डकैत मान काबुल रे पड़िथवा लोक को देखला पर दया रे बिगलित हेले। आ से समय से पाखो गले तार आघात होइथवा जगह रे सब मोटी बांधिले द्राक्षरस ढाळिले आपण बाहर ऊपर बसे एक पांथशाला को नहीं गले। पांथशाला को प्रभुतर 2 टका बाहर करिक देले। आ पांथशाला कहले मु नवासिया पर्यंत जाके सेवा करो कहले। ए दरमरा अवस्था रे पड़िथिबा लोक ए पांथशाला रे कर्तांक द्वारा सेवा पाए पई केतेटा काम करिछि? जीरो काम गोटे भी काम करि नै। किंतु दरमरा अवस्था पड़िथिबा लोकंक पई ए समरणीय पति को केतेटा काम करिसनि जानि सन्ति? 10टा काम करिछ। केतेटा? 10टा काम करिछ। ए बाइबल जदि पढिबे जतन जे देखिबे एक्जेक्टली 10टा काम अछि जाके समरणीय पति को दरमरा अवस्था रे पड़िथिबा लोक पई काम करिछ। हेते अधिकांश लोक कोन पुछंती चलो हमें से उत्तम समरणीय परि व्यवहार करबा सेंती बंचबा लोक जीसु पुरी हो किंतु लोक जे जाने मु जीसु पुरी हेई परबे जीसु मते ग्रहण करबार अछि मते पिंधिबार अछि जीसु को ग्रहण कले जे जा सेटा विश्वास कले सरला। किंतु लोक कोन मु उत्तम समरणीय पुरी हेबा दरकार। गवर्नमेंट गुड स्कीम अछि जानि सथि उत्तम समरितान गुड समरितान बोले गुटे तार गुटे ये अछि रोड सेफ्टी ऊपर। हां रोड सेफ्टी ऊपर गुड समरितान बोले तो ये कहीं जानी छथि एटा नै कि हठात रे लोक मान माने समस्या रे पड़ी छथि एक्सीडेंट हेले कि कोन हेले जे तो ताकर परिवार लोक कि चिन्ह नथिबे कि नै तो सेतेले से नियम लागू सेतेले ता पर जति बजेट अछि से बजेट को नै कि पैसा खर्च करा सेटा होछि गुड समरिता। सेते ए जगह उत्तम समरण मध्य ए दरमरा अवस्था रे पड़िथवा लोक पय 10टा काम कले। किंतु ए डकैत मान काबुल रे पड़िथवा लोक गोटे भी काम करना। सतरे आज भाई बहन ने ए जगह रे आपण जते भी धार्मिक की विश्वास करू असंती आपण मानकर काम केतेटा अछि? सुनो माने उडे आलू खाली चटकी के खाई हम हां कि नै आलू को कोन कराबो सिझाबो चटकी खाली चटनी भाबो उडे खाई हम। आमर काम नाही अनंत जीवन पाए किसी नाही प्रभु आमर कर्म ऊपर निर्भर करू ना आमर उत्तमता केबे जोगी ना किंतु परमेश्वर काहे को देई असते जानि सते जीसु को देई असते ए लेवियो याजक माने समागम तम भीतर काम करबा लोक माने लेवियो वंश द्वारा याजक माने आसुथले आ याजक मान को प्रभु ही सूक्ष्म वस्त्र देई असते दिने माने ए डकैत मान काबुल रे पड़िथवा लोक दया देई करू ना। चिंता करंतु
ए व्यवस्था शास्त्री जो प्रश्न पचारि अछंती से प्रश्न कोन ठीक प्रश्न कि नहीं एतमे से जानिबार थिला मु जो लोक को प्रश्न करते से होसंती अनंत जीवन अधिकारी तो कहीं कि पचार दरकार सीधा ग्रहण कले हबो से जोसेफ मध्य कौन कहते नाई या परित्याग करवा दरकार किंतु दूत मैंने कौन कह कहीं भय कर पवित्र आत्मा को गर्भवती हो मरियम ग्रहण करे से पुत्र प्रसव करेंगे तुम नाम जीशु देव कारण से आपण लोक से समस्त पाप परित्राण कर जोसेफ जो 21 पद वाक्य पाई चिंता करते जोसेफ हृदय तरड़ी जाइए अरे मुझे मूर्ख लोक केते महान उद्धारकर्ता मो वंशर आसु जीशु ख्रीष्ट आसु मुझे मूर्ख जे ताको अस्वीकार कर ग्रहण कर नास्ती कर जानी जोसेफ निजर उत्तमता सब तले पकई से समय जोसेफ जन लोक मरियम को ग्रहण कर पारे सतरे आज आम निजक फिंगू निजर उत्तमता को काढ़ी देबू वाक्य को विश्वास करवाटा बेसी सहज आमेन से आ गोटे वाक्य मैंने देखा एवरी पुस्तक टिके जातु एवरी पुस्तक 10 पढ़ो 10 पद एवरी पुस्तक 10 पद जीशु ख्रीष्ट शरीर एकाथर उत्सर्गित होगा द्वारा से इच्छा तो मैंने पवित्रीकृत हो कहार इच्छा लिखाई मोर इच्छा लिखाई ना जीशु ख्रीष्ट शरीर एकाथर उत्सर्गित होगा द्वारा निजर कर्म द्वारा पवित्रीकृत हो लिखाई ना जीशु ख्रीष्ट शरीर एकाथर कुशार्कृत होगा द्वारा लिखाई एकाथर से नौ पर्वर जो देखिए 9 पर्वर एवरी पुस्तक 9 पर्वर 26 पद देखु ताहले जगतर पतनावधि थरक थर ताके मुतभोग करने होता किंतु एबे से जुगांत समय आपना को बलि स्वरूप उत्सर्ग करने द्वारा पाप दूर करने को प्रकाशित होती वर्तमान जीशु कहीं प्रकाशित हेले लिखाई पाप दूर करने आमेन जीशु कहीं आसिले जो एवरी पुस्तक 9:26 कौन लिखाई पाप को दूर करने प्रकाशित लिखाई ना लिखाई ताहले जगतर पतनावधि थरक थर ताके मुतभोग करने को होता लिखाई जीशु समस्त थरे थरे मरबे नहीं थरे मरबे 3 दिन पूर्व थरे मरबे केते थर मरबे लोक मानकर जीवन को देखले से पाप स्वीकार कर मला परी लगुच धार्मिक होला परी लगुच फेरला पर पाप आउ थे पुनर्जीवित एटा हूँ गोटे गछ जो गछ को नहीं कि मंदी नहीं बुझले कि ए गछ जो ए गछ एंती के गछ कौन कह मंजी नथिबा गछ किंतु मंजी थिबा गछ मरी जीव बुझि परले एते दिने शैतान अस्त्र शस्त्र को जीशु क्रूस रे हत हो कि नहीं आमे मॉर्निंग सेशन रे सुनले को नहीं कोलोसियो 1:13-14 से आमान अंधकार क्षमतार उद्धार करी अपना प्रेम पात्र पुत्र को राज्य मध्य स्थानांतर करी असंती स्थानांतर करिवे ना करी सारी आपण माने अपना पुत्र को मध्य को स्थानांतर करी करा जाई असंती ना करा जिबे सरीची ना सरी नहीं विश्वास एतिकी 14 पद रे कोन लिखाई कारण केवल एक बलिर उत्सर्ग द्वारा से पवित्रीकृत होउथिबा लोक मान को चिर काल पर सिद्ध करिया गोटे दिन पई ना चिर काल काली रो पाप अछि कि भविष्यत रो पाप अछि वर्तमान अछि लोक कोन बुझुसंती अतीत खाली सरला एबरे पाप अछि किंतु बाइबल रे कोन लिखे चिर काल पर सिद्ध करिया चिर काल माने तार किसी संख्या नाही असीम ताको संख्या द्वारा काउंट करा जाई परबो नहीं बुझी पारछंती 17 पद देखंतु सेमान को पाप सेमान को अपराध सब हम स्मरण करबा नहीं
मो पाप स्मरण करवाटा गुरुत्वपूर्ण ना जीशु मने पकाऊ ना सेटा गुरुत्वपूर्ण हाँ कि नहीं ये वाक्य को देखिले प्रभु नहीं कि आमर पाप को मने पकाऊ ना आमर अपराध को धरू ना हाँ कि नहीं तेरे आपण माने जदि ए 17 पद वाक्य जदि पढ़िया पे चाहते ए जगह नहीं कि सेमान को जगह निजर ना भी लगे पार बुझिपारछन्ति मु जो प्रथम थर पे जो वाक्य को सुनिली जे मते सौभाग्यता कले से मते कहले सेमान को जगह तोर ना लगा मु कोन लगे गिदियन को पाप गिदियन को अपराध सब आके स्मरण करवाने उल्टा तो अरे मोर पाप जिस मने पको ना हले मु निष्पापी धार्मिक पवित्र हालेलुया कहली सेतेले मोर जीवन बदली गला मोर हृदय भीतर को जीशु प्रवेश कले बुझी पारले कि सेते मोर जीवन से समय ठार बहुत परिवर्तन हेबा कारण मु परिवर्तन हेई नै मु जेंती अछि सेंती आगा किंतु जीशु जेतेले मो पाख को आसिले जीशु परिवर्तन हेले सेति भाई गलातिया पुस्तक दिके देखंतु एटा शेष वाक्य गलातिया 3 पर्वर 16 पद देखंतु कारण तुम माने समस्त यीशु ख्रीष्ट ठारे विश्वास द्वारा ईश्वर को संतान होई का को विश्वास करबा द्वारा ईश्वर को संतान होई यीशु लिखाई यीशु ख्रीष्ट ठारे विश्वास करबा द्वारा लिखाई छै ना लिखाई नै हां ईश्वर को संतान होई छ लिखाई छै ते बाइबल माने परमेश्वर नै कि हमको ऑलरेडी संतान कोरी अछि एफिसियन पुस्तक 2 पर्व काढो नै किंतु 8 पद लिखाई कारण तुम अनुग्रह विश्वास द्वारा परित्राण पाइस ता तुम को निज ठार होई ना ता ईश्वर को दान लिखाई 2 एफिसियन 2 रो 8 पद लिखाई कारण तुम माने एग्जैक्टली मन पड़ नहीं चिंता के लिखाई ना 2 पर्व रो 8 पद देखो कारण अनुग्रह विश्वास द्वारा तुम परित्राण पाइस ता तुम को निज ठार होई ना ता ईश्वर को दान एते परित्राण कर्म द्वारा नहीं परित्राण ईश्वर को गोटे गिफ्ट प्रभु हमको गोटे गिफ्ट देछन एटा दान लेखाई समस्त बुझिले एते मैं आशा करूची परमेश्वर आपण मानकु ए प्रकार वाक्य द्वारा पढ़ाई कि नियंत ए सप्ताह सारा आ जाई कि आपण समस्त सुसमाचार के प्रचार करो आशा करे समय मते आपण माने खुशी रे आशा रे प्रभु रे गोटे सप्ताह पर्यंत बंचिबे प्रार्थना करवा धन्यवाद दूसु मंगल परमेश्वर पिता आज अनुग्रह दल दया को दल से धन्यवाद दूसु स्वर्गस्थ पिता सतरे आमे कले सुनिलो माथि पुस्तक एक पर्व को लेकी सेति से जोसेफ दिने मूर्ख भाव जीवन बंचुथिले निजर चिंता को निज को ठीक करिकी निज को धार्मिक धार्मिक भाव प्रकाश करिकी से केते मूर्खर जीवन बहुत बंचुथिले किंतु प्रभुଙ୍କର ଦୂତମାନେ ଯେତେବେଳେ ଆସିଲେ ଯୋसेଫ ଯେତେବେଳେ କହିଲେ ତେବେ ଭୟ କରେନା ମରିୟମକୁ ଗ୍ରହଣ କରିବା ନିମନ୍ତେ ତାଙ୍କୁ ଗ୍ରହଣ କଲେ ସେ ପବିତ୍ର ଆତ୍ମାକୁ କର୍ତ୍ତୃ ଗର୍ଭବତୀ ହୋଇଯାଇଛି ତ ସେ ସମୟରେ ଯୋसेफ ପ୍ରକୃତରେ ଜାଣିଲେ ଏଟା ଏ ମରିୟମ ଯୋଉ ଗର୍ଭବତୀ ହେଇଛି ଏଟା ସାଧାରଣ ଗର୍ଭବତୀ ନାହିଁ ଏଟା ଈଶ୍ୱର ପ୍ରକୃତରେ ମରିୟମକୁ ଗର୍ଭଧାରଣ ଶକ୍ତିକୁ ଦେଇ ଆସନ୍ତି ହଁ ମରିୟମଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟ ଜନ୍ମ ଗ୍ରହଣ କରିବେ ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ପ୍ରକୃତରେ ଜନ୍ମ ହେବେ ଯେତେବେଳେ ଯୋसेफ ପ୍ରକାର ବିଷୟକୁ ପାଇଲେ ନିଜ ହୃଦୟରେ से समय जोसेफ जन लोक सक्षम हेले से मरियम को ग्रहण करिया परमेश्वर पिता जेते आमे निजर कर्म निजर आत्मधार्मिकता को स्थापन करिया परिवर्ते जेते आमे प्रभुकर वाक्य को निज उदरे स्थापन करिबो ग्रहण करिबो तो सही समय से वाक्य मान को उदरे धार्मिकतार फल सदृश पवित्र प्रकाशित हो परमेश्वर आज मते मूल्यवान समय को देलो से बेसी धन्यवाद दूस आरंभ शेष पर्यंत पढ़े के आनलो बहुत धन्यवाद दूस ए प्रार्थना सुनिलो नायक यीशु को नाम रे मांगुछि आमेन समस्त नमस्कार।